ସାହିତ୍ୟ ଦୀପ୍ତି ମଲା ଜହ୍ନ ଉପେନ୍ଦ୍ର କିଶୋର ଦାସ। ବୈଶାଖର ଖଇଫୁଟା ଖରାଝାଞ୍ଜି ଭିତରେ ଅଦିନ ବୌଦ୍ଧର କୁକ ପରଶ ଚହଟିଗଲା ପରି ନିହାତି ହୀନମାନ୍ୟ ଜୀବନରେ ବି ଏମିତି ଗୋଟାଏ ଗୋଟାଏ ଅମୃତ ଘଡ଼ି ଆସି ଭେଟିଯାଏ, ଯାହା ଲାଗି ଜୀବନଟା ସାରା କୋ ଅଜଣା ଆଲୋକିତ ପଥରେ ଯାଇ ପଡ଼େ। ଅମୃତ ଘଡ଼ି ବା କହିବି କାହିଁକି? ସୁଖ ସ୍ୱାଦଟିକ ଦଣ୍ଡକ ଭିତରେ ପ୍ରାଣ ଉଜଡ଼ା କରି ଥରେ ଚଖାଇ ଦେଇ ପଛକୁ ଯେ ଏମିତି ତୁଚ୍ଛା ନିଉଛଣା ହୋଇଯାଏ ସାରା ଜୀବନଟା ଲାଗି, ତାକୁ ଆଉ ଯେ ଯାହା କୁହ ପଛେ ଅମୃତ ବୋଲି ମୁଁ ତ କହିବି ନାହିଁ କେବେ। ସଂସାର ଭିତରେ ନିହାତି ହୀନମାନ୍ୟ ଜୀବନଟାରେ ମୋର ସେହି ଦଣ୍ଡକର ସୁଖ ସୌଭାଗ୍ୟର ଲୋଭ ଏଡ଼ାଇ ପାରିଥାନ୍ତି ଯଦି, ଆଉ ମଝି ନଈରେ ମୋତେ ଏମିତି ବୁଡ଼ି ମରିବାକୁ ହୋଇନଥାନ୍ତା ପରା। ଜୀବନରେ ଏତେ ବଡ଼ ଭୁଲ ପୁଣି ଲୋକେ କରନ୍ତି ଦଣ୍ଡକରେ, ରାଗ ଅଭିମାନରେ ମୋ ଜୀବନରେ ସେ କଥାଟା ହାଡ଼େ ହାଡ଼େ ଅଙ୍ଗେ ନିଭାଇଛି। ସେଥିଲାଗି 5-25ଙ୍କ ଆଗରେ ମୋରି ନିଉଛଣା ଜୀବନର ନିରାଟ ସତ କଥାଗୁଡ଼ିକ ଗାଇ ଯିବାକୁ ମୋତେ ଟିକିଏ ଡର ଲାଗୁନାହିଁ। ଆଉ ଡରିବି ବା କାହାକୁ? ଯେତେବେଳେ ଡରିବା କଥା ସେତେବେଳେ ତ ଇନ୍ଦ୍ରଚନ୍ଦ୍ର ଦିଶି ନାହାନ୍ତି ମୋ ଆଖିକି। ଆଉ ଏଇକ୍ଷଣି ସବୁ ସରିଲା ପରେ ଡରି ଫଳ କ'ଣ? ଜନ୍ମ ହେଲା ବେଳେ ବାପା ବଡ଼ ଶ୍ରଦ୍ଧାରେ ମୋ ନାଁ ଦେଇଥିଲେ ସତ୍ୟଭାମା, କିନ୍ତୁ କୋଉ ଗୁଣ ଦେଖି ସେ ଏଇ ନାଁ ଦେଇଥିଲେ କେଜାଣି? ବାହାର ଭିତର କୋଉଟା ତ ଟିକେ ମିଳୁନଥିଲା ମୋର ଏଇ ନାଁ ସାଙ୍ଗେ। ଦୁଷ୍ଟ ଅମାନିଆପଣରେ ତ ମୁଁ ସରିଥିଲି। ତା ସାଙ୍ଗେ ଗୋଟିଏ ଝିଅ ବୋଲି ବାପା ମା'ଙ୍କର ସ୍ନେହ ଶ୍ରଦ୍ଧାର ଉହାଡ଼ରେ ରହି ମୋର ରାଗ ଅଭିମାନଟା ପୁଣି ଏତେ ବଢ଼ି ଯାଇଥିଲା ଯେ ବେଳେବେଳେ ଘର ଛାଡ଼ି ପାଞ୍ଚ ଘରେ ମୋର ନାଁ ପଡ଼ିବାର କମି ନଥିଲା। କିନ୍ତୁ ଏତେ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ବାପା ମା' ସେ ଆଡ଼କୁ ଏକାବେଳେକେ ଆଖି ବୁଜି ଦେଇଥିଲେ। ଆଉ ସେଇ ତ ମୋର କାଳ ହେଲା। କେମିତି ହେଲା ସେ କଥାଟା କହୁଛି ଶୁଣ। ସରଗର ମେଘମଉଳା ଆକାଶ ପଟରୁ ଦ୍ୱିପହର ଖରାତେଜ ହଜାଇ ଦେଇ ସେଦିନ ମାଡ଼ି ଆସିଥାଏ ପହିଲୁ ଆଷାଢ଼ ପରି ବହଳ ଚିକ୍କଣ ବଉଦମାଳା। ଗାଁ ଗହୀର ଆଡ଼େ ଆମ ବାରିପଟ ଘନ ଆମ୍ବତୋଟାରେ ପବନ ଭାରି ଜୋରରେ ଗର୍ଜୁଥାଏ। ବେଗି ବେଗି ଖିଆପିଆ କାମ ବଢ଼ାଇ ଦେଇ ବୋଉ ସେଦିନ ଶୋଇବାକୁ ଗଲା। ବର୍ଷା ପବନ ଦେଖି ମୋର କାହିଁକି ସେଦିନ ଭାରି ମନ ହେଲା ସାଇ ଆଡ଼େ ଟିକେ ବୁଲି ଆସିବାକୁ। ବୋଉ ଅଜାଣତରେ ପାନ ପେଡ଼ିରୁ ବେଶି କରି 2 ଖଣ୍ଡ ପାନ ଭାଙ୍ଗି ନେଇ ବାହାରି ପଡ଼ିଲି। ଦାଣ୍ଡ ପାହାଚ ଉପରେ ଗୋଡ଼ ଦେଲାବେଳେ ପଛରୁ କିଏ ଡାକିଲା ସତୀ। ଚମକି ପଡ଼ି ପଛକୁ ଚାହିଁଲି। ଦାଣ୍ଡ ଘରେ ବସି ବାପା ପୋଥି ଲେଖୁଛନ୍ତି। ମୁଁ କାଠ ପିତୁଳି ପରି ସେଇଠି ଠିଆ ହୋଇ ରହିଲି। ଛାତି ଦୁଲୁ ଦୁଲୁ ପଡ଼ୁଥାଏ ଡରରେ। ମୋତେ ଠିଆ ହେବା ଦେଖି ସେ ପଚାରିଲେ କୁଆଡ଼େ ଯାଆ ହେଉଥିଲା ଏତେବେଳେ? ଗାଁ ଗସ୍ତରେ ପରା। ମଲା ଯା, ଏତେ କଥା କୁଆଡ଼ୁ ଜାଣିଲେ? ମୁଁ କିଛି ନ କହିଲାରୁ ସେ କହିଲେ ତୋ ବୋଉକୁ ଡାକିଲୁ। ମୁଁ ଯାଇ ଉଠାଇ ଦେଲି ବୋଉକୁ। ସେ ଆଖି ମଳି ମଳି ବାହାରକୁ ଆସିଲା। କବାଟ କଣରେ ଠିଆ ହୋଇ ଶୁଣିଲି ବାପା ପଚାରୁଛନ୍ତି ସତୀକୁ ବାହାରକୁ ଯିବାକୁ ତମେ କହିଥିଲ? ବୋଉ ଆଶ୍ଚର୍ଯ୍ୟ ହୋଇ କହିଲା ନାହିଁ ତ, କାହିଁକି? ବାପା କହିଲେ ସେ ସବୁବେଳେ ଯାଇ ବାହାରେ ବୁଲୁଛି। ଏଟା ତମ ଆଖିକି ସୁନ୍ଦର ଦିଶିଲେ ଗାଁ ଲୋକଙ୍କୁ ତ ତା ଦିଶୁନାହିଁ। ତାକୁ ବୋଧହୁଏ 11 ବର୍ଷ ହେଲାଣି। କାଲି ଛାଡ଼ି ପରଦିନ ବାହା ହବ ସେ। ତାକୁ ଏ ସମୟରେ ଏତେ ବାହାରକୁ କାହିଁକି ଛାଡ଼ ଶୁଣେ। ବୋଉ କାହାକୁ ଖୋଜିଲା ପରି ଚାରିଆଡ଼କୁ ଥରେ ଚାହିଁଗଲା। ଉଦ୍ଦେଶ୍ୟଟା ମୋତେ ପାଇଲେ ତାର ଅକ୍ଷମତାର କ୍ରୋଧଟିକ ପୂର୍ଣ୍ଣ ମାତ୍ରାରେ ମୋ ଉପରେ ସାରିଦିଅନ୍ତା। କିନ୍ତୁ କାହାକୁ ନ ଦେଖି କହିଲା ଦୋଷଯାକ ସବୁ କ'ଣ ମୋର? ଏଇଆ ତମ ବୁଝାମଣା ପରା। ପଚାରିଲ ସେ ଟୋକିକି। ଏଇ ବାହାରକୁ ଯିବା କଥା ନେଇ ସେ କେତେଥର ମୁଁ ତାକୁ ଗାଳି ଦେଲିଣି। ସେ କ'ଣ ଜମା ମାନୁଛି ମୋ କଥା? ବାପା କହିଲେ ଘର ଝିଅ ପର ତ ଆଉ ଆସିବେ ନାହିଁ ଆକଟିବାକୁ। ସେ କଥା କହିଲେ କିଏ ଶୁଣିବ? ମୁଁ ଇଆଡ଼େ ପରଘର ଖୋଜା ଲଗେଇଥାଏ, ଝିଅ ସିଆଡ଼େ ଘୋଡ଼ା ପରି ଦାଣ୍ଡ ହାଟରେ ବୁଲୁଥାନ୍ତୁ। ମୋର ଆଉ ଅଧିକା ଶୁଣିବା ଦରକାର ହେଲା ନାହିଁ। କବାଟ କଣରୁ ଗୋଡ଼ ଚିପି ଚିପି ମୁଁ ତଳ ଘରକୁ ଚାଲିଗଲି। ମୋର ଖାଲି ମନେ ପଡ଼ୁଥାଏ ବାପାଙ୍କ କଥା। ଇଆଡ଼େ ମୁଁ ବରଘର ଖୋଜା ଲଗାଇଥାଏ। ଏ ବରଖୋଜା କାହା ପାଇଁ ମୁଁ ଜାଣେ। ଏଇଥିପାଇଁ ତେବେ ବାହାରକୁ ବାହାରିଗଲେ ବୋଉ ଏତେ ଚିଡ଼େ। ମୁଁ କହେ କାହିଁକି? ବାହା ହେବା ତ କେତେ ଲୋକଙ୍କୁ ମୁଁ ଦେଖିଛି। ଆମରି ସାହିରେ କମଳିନୀ ତ ସେଦିନ ବାହା ହୋଇଛି। ଗୋବର୍ଦ୍ଧନ କାନଗୋଇ ଝିଅ ହୀରା ତ ବାହା ହୋଇଛି ଯେ ଆଜି ଯାଏଁ ସହିତେ ଫେରି ନାହିଁ ଶାଶୁଘରୁ। ମୁଁ ତେବେ ଏମିତି ବାହା ହେବି ନା ଆଉ କେମିତି? ମୁଁ ତ ଜାଣେ ନାହିଁ ଏଥିରେ ଆଉ କ'ଣ ଅଛି। ତଥାପି ବାହା ହେବା କଥାଟା ସବୁଦିନେ ମୋତେ ଭାରି ଅପୂର୍ବ ଲାଗେ। ସବୁ ଝିଅଙ୍କୁ ବୋଧହୁଏ ଲାଗୁଥିବ ଏମିତି।
ଯେମିତି ଗୋଟାଏ ଅମୁହାଁ ଦେଉଳ। ଆଖି ଉଢାଳରେ ସତେକି କେତେ ଅପୂର୍ବ ଦରବ ଠୁଳ ହୋଇଛି ତା ଭିତରେ। ସେ ଦିନଯାକ ମୋର ଖାଲି ମନେ ହେଲା ଏଇ ବାହାଘର କଥା। ଅଢ଼ଣା ପକାଇ କନିଆ ହବା, ସମସ୍ତିଙ୍କ ଆଗରେ ଲଇଁ ଲଇଁ ଚାଲିବା କଥା। ଭାରି କୌତୁକ ସତେ ଏକା। ଏଇ ବାହା ହବା ଭିତରେ ପୁଣି କେତେ ପରିବର୍ତ୍ତନ, କେତେ ପ୍ରଳୟ, କେତେ ସୃଷ୍ଟି ଯେ ଖଞ୍ଜା ହୋଇଛି ଆମ ମାଇକିନା ଜାତିଟା ଲାଗି। ଏକଥା ମୋ ମନକୁ ସେତେବେଳେ ଜମା ଆସିନାହିଁ। ଆସିଥିଲେ ଜୀବନଟା ମୋର ଏକାଥରେ ଭିନେ ବାଟରେ ଯାଇ ପଡ଼ିଥାନ୍ତା। ଆଜି ତମରିମାନଙ୍କ ଆଗେ କଲମ ଧରି ନିଉଛଣା ଜୀବନର ନିର୍ଲଜ କାହାଣୀଗୁଡ଼ାକ କାଗଜ ଉପରେ ଏମିତି ଢାଳି ଦେବାକୁ ମୋତେ ପଡ଼ିନଥାନ୍ତା ପରା। ଆମ ହିନ୍ଦୁ ଘରେ, ବିଶେଷରେ ବାମୁଣ ଘରେ ବାହା ହେବା ଆଗରୁ ଏକଥା ବୋଧହୁଏ କାହାରି ମନକୁ ଆସେ ନାହିଁ। ଆସୁଥିଲେ ବି କ'ଣ ବେଶୀ ଲାଭଟା ହେଉଥାନ୍ତା କେଜାଣି। 5 ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି ଏମିତି। ମୋରି ପରି ସ୍ୱାମୀ କ'ଣ ଭଲ କରି ବୁଝିବା ଆଗରୁ। ସମସ୍ତେ ତ ପୁଣି ବଡ଼ ହୋଇ ଗୋଟିଏ ଅଜଣା ଅଚିହ୍ନା ଲୋକର ଘର କରିବାକୁ ଯାଆନ୍ତି। କାହିଁ ଦିନେ ତ ସେଥିପାଇଁ କାହାରି ପୃଥିବୀ ପ୍ରଳୟ ହୋଇଯାଏ ନାହିଁ, କାହାରିକୁ ବିଷ ଖାଇବାକୁ ହୁଏ ନାହିଁ। ସେଇ ଦୁଃଖରେ। କିନ୍ତୁ ମୋ କଥା ଯେ ସମସ୍ତଙ୍କଠଉଁ ଟିକେ ଅଲଗା। ତା ହୋଇନଥିଲେ ଆଜି ଆଉ। କିନ୍ତୁ ଛାଡ଼ ସେ କଥା। ସେଦିନଠଉଁ ମୁଁ ଜାଣିଲି ମୋର ବାହାଘର ଖୁବ୍ ନିକଟରେ। ବାପା ଆଜି ମୋ ମୁହଁକୁ ଚାହିଁ ସେଇଥିଲାଗି ଏତେ ହସୁଥିଲେ। ଏଡ଼େ ଓଲି ମୁଁ। ଏ ସହଜ କଥାଟା ସେତେବେଳେ ଯାହା ବୁଝିପାରି ନଥିଲି। ଶରତ ଗଲା ନଈ ପଠାରେ ତଣ୍ଡି ଫୁଟା ମଉଛବ ବଢ଼ାଇ ଦେଇ। ବିଲ ପଡ଼ିଆରେ ଶୁଖିଲା ନୁଖୁରା ଭୂଇଁ ଉପରେ ପାହାନ୍ତା ପହରର ଗଙ୍ଗଶିଉଳି ଶେଜ ପରା କ୍ରମେ ସରି ଆସିଲା। ଫୁଲଫୁଟା ବାତାପି ଗଛରେ ସକାଳୁ ସଞ୍ଜ ଯାଏ ମହୁମାଛିଙ୍କ ଭିଡ଼ାଭିଡ଼ି। ଦୂର ପାଟ ଆଡ଼େ ସତେକି କିଏ ସେ ଘୋଗାଗୁଡ଼ି ବାନ୍ଧି ଧାଇଁଛି। ପତ୍ର ପାଚି ଆସୁଥିଲା ଟିକେ ଟିକେ ବିଲ ପଡ଼ିଆରେ। କିନ୍ତୁ ଆଗଠଉଁ ଆହୁରି ଶାଗୁଆ ରଙ୍ଗ କିଏ ବୋଳି ଦେଇଥିଲା ଗଛପତରରୁ ଚିପୁଡ଼ି। ମେଘ ଏକଥରେ ଛାଡ଼ି ଯାଇନାହିଁ। କିନ୍ତୁ ଦଶହରାକୁ ଧାନ ବାହାରିଥିଲା 10 ଜାତି 10 ହଜାର କିଆରୀରେ। ଗହୀର ବିଲରେ ଶୁଆପକ୍ଷିଆ ନବାବ ଉପରେ ସତେକି କିଏ ସେ ପଶା ପାଲି ବୁଣି ଦେଇଛି। ଗାଁର ଉତ୍ତର ପଟେ ଯୋଉ ଜୋରଟା ଆମ ବାଡ଼ି ଯାଏ ଲମ୍ବି ଆସିଛି। ଦିନେ ଖରାବେଳେ ଲୁଚି ଲୁଚି ଯାଇ ତାରି କୂଳରେ ଠିଆ ହେଲି। କ'ଣ ଗୋଟାଏ ପୂଜା ଥିଲା ବୋଲି ସେଦିନ ବାପା ଘରେ ନଥିଲେ। ମୋତେ ଭଲ ଯୋଗ ମିଳିଗଲା ପଦାକୁ ବାହାରିବାକୁ। ଆଶ୍ୱିନ ଶେଷରେ କଇଁ ଫୁଲ ଫୁଟା ଦିନ। ଗରମ ବି ହେଉଥାଏ ଭାରି। କଇଁଫୁଲ ତୋଳିବାକୁ ପାଣିରେ ପଶିଲି। ଫୁଲ ଆଣୁ ଆଣୁ ଲୁଗା ତିନ୍ତିଗଲା ବେକ ଯାଏ। ମୋର ସେ ଆଡ଼କୁ ଜମା ନିଘା ନାହିଁ। ହଠାତ୍ ବନ୍ଧ ଉପରେ ପାଟି ଶୁଣି ଚାହିଁଲି। ନାଥ ନନା ମୋତେ ଦେଖି କହିଲେ, ଦେଖୁଛ ଏ ଦୁଷ୍ଟକୁ କେମିତି ଦ୍ୱିପହରଟାରେ ଗାଧୋଉଛି। ନାଥ ନନାଙ୍କୁ ଦେଖି ମୋର କିନ୍ତୁ ଭାରି ରାଗ ହେଲା ମନେ ମନେ। ଏତେ ଦିନ ଯାଏ କୁଆଡ଼େ ଥିଲେ ଯେ ଦେଖା ଟିକେ ମିଳୁନଥିଲା। ଆଜି ପୁଣି ଭଲ ମଣିଷ ହୋଇ ଆକଟି ବସିଲେ ଆଗ। ମୋର ଗରଜ ପଡ଼ିଛି ୟାଙ୍କ କଥା ମାନିବାକୁ। ନାଥ ନନା କହିଲେ, କିଏ ଫୁଲ ତୋଳି ଦେଇ ନଥାନ୍ତା କହିଥିଲେ। ତୁ କାହିଁକି ପାଣିରେ ପଶିବାକୁ ଗଲୁ ଶୁଣେ। ସେଇଠି ସେମିତି ପାଣି ଭିତରେ ଠିଆ ହୋଇ ରହିଲି ଫୁଲ ଧରି। ତାଙ୍କୁ ପାଟି ଫିଟେଇଲି ନାହିଁ। ସେ ହସିଲେ, କହିଲେ, ଓ ଅଭିମାନ ହୋଇଛି ପରା ମୋ ଉପରେ। ହଉ ଆମେ ଜାଣୁ ଯେ କାହିଁକି ଏତେ ରାଗ। ସତୀ ସୁନା ଭଉଣୀଟା ପରା। ଆ ଉପରକୁ ଉଠି ଗୋଟିଏ ଭାରି ଦରକାରୀ କଥା କହିବି, ଶୁଣିଯା। ଜବାବ ଦେଲି ନାହିଁ ତାଙ୍କ କଥାରେ। ବନ୍ଧ ଉପରୁ ଓହ୍ଲାଇ ଆସି ସେ କହିଲେ, ତୁ ଆସିବୁ ନା ଫେର୍ ମୁଁ ଯିବି ତୋ ପାଖକୁ। କାହିଁକି କେଜାଣି ତାଙ୍କର ଏ ପ୍ରସ୍ତାବଟା ମୋତେ ଭାରି ଅଡ଼ୁଆ ଲାଗିଲା। ଯେମିତି କେଡ଼େ ବଡ଼ ଲାଜ କଥାଟାଏ। ତରବରରେ ଉପରକୁ ଉଠି ଆସିଲା ବେଳେ ଦେଖିଲି ଓଦା ଲୁଗାଟାଏ ଦିହରେ ମୋର ଜଡ଼ି ଯାଇଛି। ଆଉ ନାଥ ନନା କେମିତି ଭାବରେ ଗୋଟାଏ ସେଆଡ଼କୁ ଚାହିଁଛନ୍ତି। ଲାଜରେ ମୁଁ ଏ କଥାଟା ମରିଗଲି। ମନେ ହେଲା ଏଇଠି ମୁଁ ନ ମଲି କାହିଁକି। ଏଇକ୍ଷଣି ଭାବେ ସେତେବେଳେ ସତରେ ଯଦି ମରିଥାନ୍ତି ତେବେ ତ ପାଠ ଛିଡ଼ି ଯାଇଥାନ୍ତା। ଜୀବନ ଭରି ଏ ଦିହଗଞ୍ଜ ହୀନସ୍ତା ଆଉ କାହା କପାଳରେ ଘଟିଥାନ୍ତା। ଲୁଗାପଟା ଯଥାସାଧ୍ୟ ସଜାଡ଼ି ନେଇ ମୁହଁ ତଳକୁ ପୋତି କୌଣସି ମତେ ଉପରକୁ ଉଠି ଆସିଲି। କିନ୍ତୁ ତାଙ୍କ ମୁହଁକୁ ଚାହିଁବାକୁ ମୋତେ ସତେକି ହାଣକୁ ନେଲା ପରି ଲାଗିଲା। କୂଳ ପାଖରେ ଆଉ ଦଣ୍ଡେ ଅପେକ୍ଷା ନ କରି ଘର ଆଡ଼କୁ ଆସିଲି। ନାଥନା ମୁଁ ସାଙ୍ଗେ ସାଙ୍ଗେ ଆସିଲେ। 6 ମାସ ହେଲା ସେ ଗାଁରେ ନଥିଲେ। କଟକରେ କୁଆଡ଼େ ପାଠ ପଢ଼ିବାକୁ ଯାଇଥିଲେ। ଦଶହରା ଛୁଟି ହୋଇଛି। ସେ ଘରକୁ ଆସିଛନ୍ତି। ଏଇକ୍ଷିଣା ଅନେକ ଦିନ ରହିବେ।
ଆମ ଘରକୁ ନିତି ଆସିବେ। ଏମିତି କେତେ କଥା ସେ ମୋତେ ବାଟଯାକ କହିଲେ। ମୁଁ କିନ୍ତୁ ପାଟି ଫିଟାଇଲି ନାହିଁ। ଯଦିଚ ଅଭିମାନଟା ମୋର ସେତେବେଳେ ତାଙ୍କ ଉପରେ ଆଉ ନଥିଲା। ଖାଲି ଭାରି ଲାଜ ମାଡ଼ୁଥାଏ ତାଙ୍କୁ ମୁହଁ ଟେକି ଚାହିଁବାକୁ। ତାଙ୍କ ଘର ହେଲାରୁ ସେ ଚାଲିଗଲେ। ମୁଁ ଗଣ୍ଡିମୁଣ୍ଡ କିଛି ତାଙ୍କ କଥାରୁ ବୁଝିପାରିଲି ନାହିଁ। ଖାଲି ଏତିକି ମନେ ହେଲା ନାଥ ନନା ଭାରି ଖରାପ। ଭିତର ଘର ପିଣ୍ଡାରେ ଲୁଗା ଶୁଖାଉଛି। ବୋଉ କେତେବେଳେ ଆସି ମୋ ପାଖରେ ହେଲାଣି ମୁଁ ଜାଣେନା। ଭାରି ଚିଡ଼ିଲା ପରି ସେ ମୋତେ ଡାକିଲା, ସତୀ। ଚାହିଁ ଦେଖିଲି, ରାଗରେ ତା ମୁହଁ ନାଲି ପଡ଼ିଯାଇଛି। ଆଖି କଟମଟ କରି ସେ ମୋ ଆଡ଼କୁ ଚାହିଁ ପଚାରିଲା, ହଇଲୋ, କୁଆଡ଼େ ଯାଇଥିଲୁ? ଭୟରେ ପାଟିରୁ ମୋର କଥା ବାହାରିଲା ନାହିଁ। ଖାଲି କହିଲି, ଫୁଲ ଆଣିବାକୁ। ବଡ଼ ପାଟି କରି ସେ କହିଲା, ଫୁଲ ଆଣୁଥିଲୁ? ମଲୁ ନାହିଁ ବୁଢ଼ୀ ସିଆଡ଼େ, ଅଲକ୍ଷିଣୀ ଟୋକୀ। କେତେଥର ମନା କଲିଣି ତୋତେ ବାହାରକୁ ଯିବାକୁ। ଆଲୋ, ସ୍ତ୍ରୀ ଲୋକଙ୍କର ପୁଣି ଆଖିରେ ଏତେ ତେଜ। ମୁଁ କାନ୍ଦୁଛି ବୋଲି ସେତେ ଦୂରରୁ ସେ କେମିତି ଜାଣିପାରିଲା? ତା ରାଗଯାକ ଦଣ୍ଡକେ କୁଆଡ଼େ ଉଭେଇଗଲା। ପାଖକୁ ଆସି ମୋ ମୁଣ୍ଡରେ ହାତ ରଖି ସେ ମୋତେ ବହୁତ ବୁଝେଇଲା। ମୋତେ କୁଆଡ଼େ 12 ବର୍ଷ ହେଲାଣି। କାଲି ଛାଡ଼ି ପରଦିନ ମୁଁ ବାହା ହେବି। ଏ ସମୟରେ ଏମିତି ଦାଣ୍ଡରେ ବୁଲିଲେ ଲୋକେ ମୋତେ କ'ଣ କହିବେ, ଏମିତି କେତେ କଥା। ମୁଁ ସବୁ ବୁଝିପାରିଲି ନାହିଁ। ଖାଲି ଏତିକି ବୁଝିଲି, ଏଇଥିପାଇଁ ବୋଧହୁଏ ନାଥନା ମୋ ଆଡ଼କୁ ଚାହିଁଥିଲେ ବୋଲି ମୋତେ ଏତେ ଲାଜ ମାଡ଼ିଲା ସେତେବେଳେ। ଆଜିକାଲି ନାଥନା ନିତି ଆମ ଘରକୁ ଆସନ୍ତି। ଆସିଲେ ପୁଣି ତାଙ୍କର ଆଗରେ ମୋତେ ଖୋଜା ପଡ଼େ। ସତେକି ମୋତେ ନ ଦେଖିଲେ ତାଙ୍କର ଦଣ୍ଡେ ଚଳୁନାହିଁ। ମୁଁ କିନ୍ତୁ ତାଙ୍କ ଆସିବା ଶବ୍ଦ ପାଇଲେ କୋଉଆଡ଼େ ଯାଇ ଲୁଚେ। ସେଇ ଫୁଲତୋଳା ଦିନୁ ମୋତେ କାହିଁକି ଭାରି ଲାଜ ମାଡ଼େ ତାଙ୍କ ଆଗେ ହବାକୁ। ଦିନେ ଦିନେ ଖରାବେଳେ ବୋଉ ପାଖରେ ବସି ରାମାୟଣ ପଢ଼ୁଥାଏ। ନାଥନାଥ କୁଆଡ଼ୁ ଆସି ପହଞ୍ଚି ଯାଆନ୍ତି ସେତିକିବେଳେ। ବୋଉ ଥାଏ ବୋଲି ମୁଁ ଆଉ ପଳେଇ ପାରେ ନାହିଁ ସେଦିନ। କିନ୍ତୁ ଭିତରେ ଲାଜରେ ଗୋଟିପଣେ ଝାଳରେ ବୁଡ଼ିଯାଏ। ଦିନେ ଭାରି ବର୍ଷା ସେଦିନ। ମାଟି ଦୁଆରେ ଆମର ଆଣ୍ଠିଏ ପାଣି ଜମି ଯାଇଥାଏ। ମୁଁ ଆଉ ବଉଳ ମିଶି କାଗଜରେ ଡଙ୍ଗା ତିଆରି କରୁଛୁ। ନାଥନା କେତେବେଳେ ଆସି ମୋ ପଛରେ ଠିଆ ହୋଇଛନ୍ତି। ମୋତେ ଜଣା ନାହିଁ। ଗୋଟାଏ ଡଙ୍ଗା ତିଆରି କରିସାରି ମୁଁ ଦେଖୁଛି ସେ କହିଲେ ସେମିତି ଡଙ୍ଗା ହୁଏନା ଜମା। ତାଙ୍କ ପାଟି ଶୁଣି ଚମକି ପଡ଼ିଲି। ଡଙ୍ଗା ପଙ୍ଗା ଛାଡ଼ିଦେଇ ଠିଆ ହେଲି ଯିବାକୁ। କିନ୍ତୁ ବଉଳ କାନି ଧରି ଏକା ଜିଦ୍ କଲା ତାର ଡଙ୍ଗା ଭସାଇ ଦେବାକୁ। ଲାଜ ମାଡ଼ୁଥାଏ। ପିଣ୍ଡା ତଳକୁ ନଇଁପଡ଼ି ଡଙ୍ଗାଟା ଭସାଇ ଦେବାକୁ ଯାଉଛି। ନାଥ ନନା କହିଲେ, ସେଇଟା କ'ଣ ଭାସିବ ଯେ? ୟା କହି ମୋ ପିଠି ଉପରେ ଏକ ରକମର ଆଉଜି ପଡ଼ି ଡଙ୍ଗାଟା ପାଣିରୁ ଉଠାଇ ନେଲେ। ମୋ ହାଡ଼ ଜଳିଗଲା ତାଙ୍କ ବ୍ୟବହାର ଦେଖି। ମନ ହେଲା ଏ ଅନ୍ୟାୟ, ନିହାତି ଅନ୍ୟାୟ ତାଙ୍କ ପକ୍ଷରେ ଏତେ ହେଳମେଳ ହେବା ମୋ ସାଙ୍ଗରେ। ଜୋର କରି ତାଙ୍କ ହାତଟା ପିଠି ଉପରକୁ ଫୋପାଡ଼ି ଦେଇ ଟିକେ ଦୂରକୁ ଘୁଞ୍ଚିଗଲି। ସେ ଟିକେ ଅପ୍ରସ୍ତୁତ ହୋଇ କହିଲେ, ଆଜିକାଲି ତୁ ଏମିତି କ'ଣ ଗୋଟାଏ ହୋଇଗଲୁଣି ସତୀ? ମୁହଁ ମୋର ଲାଲ ପଡ଼ିଗଲା ରାଗରେ। ନିଜକୁ ସମ୍ଭାଳି ନ ପାରି କହି ପକାଇଲି, ମୁଁ ହୋଇଗଲିଣି ନା ତମେ? ସବୁବେଳେ ତୁମେ ମୋ ସାଙ୍ଗେ ଏମିତି କାହିଁକି ଲଗାଇଛ କି ନାଥ ନନା? ମୋତେ ସେ ପଚାରିଲେ। କହିଲି, ମୋତେ ସେଗୁଡ଼ା ଭଲ ଲାଗେ ନାହିଁ ଆଦୌ। ମୁଁ ଚାହିଁଛି ସାଙ୍ଗେ ସାଙ୍ଗେ ତାଙ୍କ ମୁହଁ କାଗଜ ପରି ଶ୍ଵେତା ପଡ଼ିଗଲା। ଆଉ କିଛି ନ କହି ତଳକୁ ମୁହଁ ପୋତି ସେ ଆସ୍ତେ ଆସ୍ତେ ସେଠୁ ଚାଲିଗଲେ। ତାଙ୍କ କଷ୍ଟ ଦେଖି ମୋତେ ଭାରି ଅଡ଼ୁଆ ଲାଗିଲା। ମନକୁ କିନ୍ତୁ ପ୍ରବୋଧ ଦେଲି, ଏଇଥିରେ ଯେ ଆଜି ମୁଁ ଯାହା କରିଛି ସେଇଟା ଦରକାର ଥିଲା କରିବା। ସେଦିନୁ ନାଥନା ଆମ ଘରକୁ ଆଉ ଆସନ୍ତି ନାହିଁ। ଆସିଲେ କେବେ ବାପାଙ୍କ ପାଖରେ ଦଣ୍ଡେ ବସି ସେଇ ବାହାରୁ ବାହାରୁ ଚାଲିଯାଆନ୍ତି। କେବେ କେମିତି ବୋଉ ଡକାଇ ପକାଇଲେ ଘର ଭିତରକୁ ଆସି ବୋଉ ସାଙ୍ଗେ ଖାଲି ଦିପଦ କଥାବାର୍ତ୍ତା ହୋଇ ଘରୁ ବାହୁଡ଼ନ୍ତି। ମୁଁ ଯେ ଜଣେ ଲୋକ ଏ ଘରେ ଅଛି ସେଦିନୁ ସତେକି ସେ ପାଶୋରି ଦେଇଛନ୍ତି ସେ କଥା। ଭାରି ମନ ଖରାପ ହୁଏ ମୋର। ତାଙ୍କୁ କାହିଁକି ଏମିତି ଟାଣ ଟାଣ କଥା କହି ପକାଇଲି। ଆଜି କିନ୍ତୁ ଭାବେ ସେଇ ଅଭିମାନଟା ତାଙ୍କର ଯେବେ ମୋ ଉପରେ ସେତିକି ଚିରକାଳ ରହିଯାଇଥାନ୍ତା ତାହେଲେ ଭଲ ହୋଇଥାନ୍ତା ପରା। ଜୀବନଟା ଆଉ ଏମିତି ଦୁଃଖ ଜଞ୍ଜାଳ ଭିତରେ ଛନ୍ଦି ହୋଇ ପଡ଼ି ନଥାନ୍ତା ମୋର ସବୁଦିନ ପାଇଁ। ଆଉ କିଛି ଦିନ ପରେ ଖରାବେଳେ ଦିନେ ବଉଳ ଆମ ଘରକୁ ଆସିଲା। ବୋଉ ସେତେବେଳକୁ ଖାଇସାରି ଶୋଇ ପଡ଼ିଥିଲା। ଦାଣ୍ଡ ପିଣ୍ଡାରେ ବାପା ପୋଥି ଲେଖୁଥିଲେ। ଘର ଭିତରେ ଆମେ ଦୁଇ ଜଣ, ଆଉ କେହି ନଥିଲେ।
ବଉଳକୁ ପଚାରିଲି, ତମ ଭାଇ ଘରେ ନାହାନ୍ତି କି ବଉଳ? ଆଶ୍ଚର୍ଯ୍ୟ ହୋଇ ସେ ମୋ ମୁହଁ ଆଡ଼କୁ ଚାହିଁଲା। କହିଲା, ନାହିଁ, ଯାଇଛନ୍ତି ଗୋଟାଠାକୁ। କୋଉଠିକି ପଚାରିଲି। ବଉଳ ମୋ ମୁହଁକୁ ଚାହିଁ କାହିଁକି ଭାରି ହସିଲା। କହିଲା, ସେଇଠିକି। କୋଉଠିକି? ତୋ ଶାଶୁ ଘରକୁ। ନାଇଁ ଲୋ, ମୋ ଶାଶୁ ଘରକୁ ନୁହେଁ, ତୋର। ୟା କହି ବଉଳ ହସି ହସି ଗଡ଼ିଗଲା। ନାଥନାଙ୍କ କଥା କୁଆଡ଼େ ଗଲା। ଦିହେଁ ଯାକ ବସି ଆଲୋଚନା କଲୁ ମୋ ବରଟିର ରୂପ ଗୁଣ କଥା। ବଉଳ କହିଲା, ବୋଉ କହୁଥିଲା ତୋ ବରଘର କୁଆଡ଼େ ଭାରି ବଡ଼ଲୋକ, ମସ୍ତ ଗୋଟାବାଡ଼ି। ତୁ ଯାଇ ରାଣୀ ପରି ରହିବୁ ସେଠି। ବରଘର ସମ୍ପତ୍ତି କଥା ଶୁଣି ମୋ ଛାତି କୁଣ୍ଡେ ମୋଟ ହୋଇଗଲା। ହବାର ତ କଥା। ବାହା ହେବା କଥାରେ ଧନ ସମ୍ପତ୍ତି ଠଉଁ ଆଉ ବେଶୀ ଅର୍ଥ କ'ଣ ମୁଁ କ'ଣ ହବ? ମୁଁ ତ ଜୀବନ ଥାଉଁ ସତିକି ସେ ବୁଢ଼ାଟା ସଙ୍ଗେ ବାହା ଦେଇ ପାରିବି ନାହିଁ। ଏଥର ବୁଝିଲି ବୋଉ କାହିଁକି ସବୁବେଳେ ଏତେ ମନ ବ୍ୟସ୍ତ କରୁଛି ମୋରି ଲାଗି। ମୋ ଲାଗି ତ କ'ଣ ସମସ୍ତିଙ୍କି ଭାବନା ପଡ଼ିଛି। ଆଉ ମୁଁ ତ ବେଶ୍ ନିଶ୍ଚିନ୍ତରେ ଅଛି। ସଞ୍ଜ ଲାଗି ଆସୁଥାଏ ଅଳ୍ପ ଅଳ୍ପ। ଦୂର ସରଗ ଲଗା ଘନଗୁନ୍ଥା ତାଳବଣ ମଥାନ ଉପରେ ଦିଗବୁଡ଼ା କଳା ବଉଦ ଦିହରେ ଜରି ଧଡ଼ି ବୁଣି ଦେଇ ସୂର୍ଯ୍ୟ ବୁଡ଼ି ଯାଉଥାନ୍ତି। ଚଉରା ପାଖରେ ଗୋଟିଏ ଘିଅ ବଳିତା ଜାଳିଦେଇ ପିଣ୍ଡା ଅନ୍ଧାରରେ ଯାଇ ତୁନି ହୋଇ ବସିଲି। ଖଞ୍ଜା ଗୋଟିକର ବହଳ ଅନ୍ଧାର ଯେମିତି ଏ ବଳିତାର ଛୋଟ ଆଲୁଅଟି ଦୂର କରିପାରୁ ନଥିଲା। ଜୀବନରେ ମୋର ସୀମାବଦ୍ଧ ଜ୍ଞାନ ସେମିତି ଏ ସୀମାହୀନ ଘଟଣା ଭିତରେ ପଡ଼ି କୁଆଡ଼େ ବୁଡ଼ି ହଜି ଯାଇଥିଲା। କ'ଣ ଏ ବାହା ହେବା, ସ୍ୱାମୀ ସାଙ୍ଗରେ ବା ସ୍ତ୍ରୀ ସମ୍ବନ୍ଧ କ'ଣ, କିଛି ମୁଁ ଜାଣେନା। ଖାଲି ସମସ୍ତଙ୍କ ବ୍ୟସ୍ତ ହେବା ଦେଖି ମନଟା କାହିଁକି ଭାରି ଦବିଗଲା। ଘର ଗୋଟାକ ଶୂନଶାନ। ଯେମିତି ସମସ୍ତଙ୍କୁ ଭାରି ଗୋଟାଏ ଭାବନା ହୋଇଯାଇଛି। ଚଉରା ପାଖେ ଏଇଲାଗେ ଯୋଉ ସଞ୍ଜ ଦେଇ ଆସିଥିଲି, ମିଞ୍ଜି ମିଞ୍ଜି ହୋଇ ଜଳି ସେଟା ଧପ୍ କରି ଲିଭିଗଲା। ବାହାର ଭିତରେ ଦିଆଡ଼େ ଏଇକ୍ଷଣି ଅନ୍ଧ ପରି ମୁଁ। ମୋତେ କିଏ କହିଦବ ବୋଉ ହେରିକା କାହିଁକି ମୋ ପାଇଁ ଏପରି ବ୍ୟସ୍ତ ହେଉଛନ୍ତି। ବରବୁଢ଼ା ହେଲେ କ'ଣ ଏମିତି ଖରାପ? ନାଥ ନନା କ'ଣ ଛାଡ଼ିବା ଲୋକ? ତହିଁ ଆରଦିନ ସେ ବାପାଙ୍କୁ ଏ ସମ୍ବନ୍ଧ ଭାଙ୍ଗି ଦେବାକୁ ବହୁତ କହିଲେ। କହିଲେ ବରଟା ବୁଢ଼ା, ସେଥିରେ ପୁଣି ଦୋଭେଇ ହେଲା। ଏବେ ସେ ଏ ଗାଁ ଜମିଦାର, ବଡ଼ ଲୋକ। କିନ୍ତୁ ସତୀ ସେତେବେଳେ ବୁଝିଥିଲା କି? ଭାବିଲି ନାଥନନା ସତେ କେଡ଼େ ଭଲ ଲୋକ। ମୋତେ ଏଡ଼େ ବଡ଼ ଲୋକ ଘରେ ବାହା କରିବାକୁ ଲାଗି ପଡ଼ିଛନ୍ତି। କିନ୍ତୁ ମୁଁ ଯଦି ଜାଣିଥାନ୍ତି ଏଇ ଦିନଠଉଁ ଜୀବନ ଗୋଟିକ ଲାଗି ମୋର ଏଆଡ଼େ ଲୁହା ଶିକୁଳି ଗଢ଼ା ହେଉଛି। ବରଘର କଥା ଶୁଣି ସେତେବେଳେ କିନ୍ତୁ ସତରେ ମୋ ମନ ଖୁସି ହୋଇଗଲା। ଥଟ୍ଟା କରି ବଉଳକୁ କହିଲି, ଆମର ଦରକାର ନାହିଁ ଧନ ଦୌଲତରେ। ମନ ହେଉଛି ଯଦି ତୁ ବାହା ହ ତାକୁ। ବୋଉର ଆଜିକାଲି କ'ଣ ହେଇଛି କେଜାଣି? ସବୁବେଳେ ଖାଲି ସେ ମୁହଁ ଶୁଖେଇ ଗୋଟାଏ ଠାଆରେ ବସୁଛି। କ'ଣ ଭାବି ଆପଣା ମନକୁ ବେଳେ ବେଳେ ଗୁଡ଼ାଏ କାନ୍ଦୁଛି। ଖାଲି ନାଥ ନନା ଆସିଲେ ତାଙ୍କ ସାଙ୍ଗେ ଯାହା ଦଣ୍ଡେ ଅଧେ କଥାବାର୍ତ୍ତା ହେଉଛି, ନଇଲେ ନାହିଁ। ଦିନେ ଏମିତି ସେଦିନ ଦିହେଁଯାକ କଥାବାର୍ତ୍ତା ହେଉଥିଲେ। ମୁଁ ଯାଇ ଶୁଣିଲି ଲୁଚି କରି। ବୋଉ କହୁଛି, ମୋ କଥା ତ ସେ ଶୁଣିଲେ ନାହିଁ ଯେତେ କହିଲି। ତୁ ଟିକେ ତାଙ୍କୁ ବୁଝେଇ କହ ହେଲେ। ନାଥ ନନା ଭାରି ମାମଲତକାରଙ୍କ ପରି କହିଲେ, କାହିଁକି ଶୁଣିବେ ନାହିଁ? ଆମେ କ'ଣ ଅପସନ୍ଦ କଥା କହୁଛୁ? ବୋଉ ନିରାଶ ହେଲା ପରି କହିଲା, ତାଙ୍କ ଜିଦ୍ କ'ଣ ଜାଣିନୁ ତୁ? ଯାହା ବୁଝିଥିବେ ଇନ୍ଦ୍ରଚନ୍ଦ୍ର ହେଲେ ବି ତାଙ୍କୁ ସେଥିରୁ ଟଳେଇ ପାରିବେ ନାହିଁ। ସେଥିରେ ଫେରେ କହୁଛନ୍ତି କ'ଣ ନା, ଟିପଣା କୁଆଡ଼େ ଭାରି ଭଲ ସୁଝିଛି। ସତୀର ସେଇଠି ବାହାଘର ହବ। ସେ ଯଦି ସତରେ ସେଇଆ କରନ୍ତି, ତେବେ ପାହାନ୍ତାରୁ ଭଲ କରି ଅନ୍ଧାର ନ ଛାଡ଼ୁଣୁ ବଉଦ ରାଇଜର ନୂଆ ବୋହୂ ଆସି ସରଗର ଅଗଣାରୁ ବାସି ତରାଟ ଫୁଲତକ ଓଳାଇ ନେଇ ଉଷାର ଗୋଲାପି ଛୁଞ୍ଚିକିନା ବୁଲାଇ ଦେଇ ଗଲା ଚାରିଆଡ଼େ। ଗଛ ଡାଳରେ କିନ୍ତୁ ପାହାନ୍ତି ପବନର ଦିନ ସେତେବେଳକୁ ଭାଙ୍ଗି ନଥିଲା। ବଡ଼ମା ମୋତେ ଉଠେଇ ନେଇ ଗାଧୋଇ ଆଣିଲା। ରାତିର ଘଟଣାଯାକ ମୋତେ ଖାଲି ସପନ ପରି ଲାଗୁଥାଏ। ସେମିତି ଓଦାଲୁଗା ପିନ୍ଧି ମୁଁ ଘରକୁ ଆସିଲି। ଘର ଭିତର ରାତି ପରି ଅନ୍ଧାର। ଜଳା କବାଟୀ ପାଖେ ଲୁଗା ପାଲଟିବା ବେଳେ ଦେଖିଲି ଆରପାଖ ପିଣ୍ଡାରେ କିଏ ସବୁ ବସିଛନ୍ତି। ଏମାନେ ସବୁ ବରଯାତ୍ରୀ ହେବେ ପରା। ଭାରି କୌତୁକ ଲାଗିଲା ସେଥି ଭିତରୁ ଜାଣିବାକୁ ବର କୋଉ ଜଣକ। ମୁଁ ଚାହିଁଛି ବଉଳ କୁଆଡ଼ୁ
ଦୌଡ଼ି ଆସି ହସି ହସି କହିଲା, ବଉଳ ବର। ଭାରି ଲାଜ ମାଳୁଥାଏ, କିନ୍ତୁ ପାଟିରୁ ମୋର ବେଳେ ବେଳେ ବାହାରିଗଲା କିଏ? ପିଣ୍ଡାରେ ଯେସବୁ ବସିଥିଲେ ତାଙ୍କରି ଭିତରୁ ଜଣକୁ ଦେଖାଇ ଦେଇ ବଉଳ ପୁଣି ହସି ହସି ସେ ଘରୁ ଦୌଡ଼ି ପଳାଇଲା। ଯାହାକୁ ସେ ଚିହ୍ନାଇ ଦେଲା ସେ ଦରବୁଢ଼ା, ତ୍ରିପଣ୍ଡ କଳା, ଖୁବ୍ ମୋଟା, ସେଥିରେ ପୁଣି ସୁନାହାର ଆଉ ଖଡ଼ୁ ନାଇଁ ଅପୂର୍ବ ସୁନ୍ଦର ଦିଶୁଛି। ଏଇ ମୋର ବର। ମୋତେ ଭାରି ଚିଡ଼ି ମାଡ଼ିଲା ସେ ଲୋକଟାକୁ ଚାହିଁ। ସେ ପୁଣି ମୋର ବର, ଏ କଥା ଭାବି ମୋତେ ଅଧିକ ଖରାପ ଲାଗିଲା। ଆଉ ଚାହିଁବାକୁ ମନ ହେଲା ନାହିଁ। ଖିଡ଼ିକିଟା ଧଡ଼ କରି ବନ୍ଦ କରିଦେଇ ସେଠୁ ଚାଲି ଆସିଲି। ତହିଁ ଆରଦିନ ସେମାନେ ସବୁ ବିଦା ହୋଇଗଲେ। ମୁଁ ଟିକେ ନିଶ୍ଚିନ୍ତ ହେଲି। ଏ କେତେଟା ଦିନ ମୁଁ ଯେ କେମିତି ଭାବରେ କଟେଇଛି ତା ମୁଁ ମନ ଜାଣେ। ଗୋଡ଼ ଆଙ୍ଗୁଳି କି ଯୋଗ୍ୟ ନୁହେଁ ସେ, ଏପରି ଅନେକ କଥା। ବାପା ଏମିତି ଏକଜିଦିଆ ଲୋକ, ସେ ଏ ସମ୍ବନ୍ଧ ଭାବିବାକୁ ରାଜି ହେଲେ ନାହିଁ। ଅଧିକ ନାଥ ନନାଙ୍କ ଉପରେ ଭାରି ଚିଡ଼ିଗଲେ। ନାଥ ନନା କ'ଣ ଉଣାଟିଏ କି? ତାଙ୍କୁ କଥା ନ କହିଲାରୁ ସେ ବି ଭାରି ରାଗିଯାଇ ସେଠୁ ଚାଲିଗଲେ। ପ୍ରତିଜ୍ଞା କଲେ ବଞ୍ଚିଥିବା ଯାଏ ପୁଣି ଏ ଘର ମାଡ଼ିବେ ନାହିଁ କେବେ। ବୋଉ ବିଚାରୀ ଆଉ କ'ଣ କରିବ? ଦୁହିଁଙ୍କ ଜିଦ୍ ଦେଖି ସେ ତୁନି ହୋଇ ରହିଲା, କିନ୍ତୁ ସବୁବେଳେ ଖାଲି କାନ୍ଦିବାକୁ ଲାଗିଲା। ଏମିତି ଗୋଟାଏ ଅଶାନ୍ତି ମନ ଦୁଃଖ ଭିତରେ ବାହାଘର ମୋର ପାଖ ହୋଇ ଆସିଲା। ମଝିରେ ଜମା ଆଉ 2ଟା ଦିନ ବାକି। ଆମ ଅବସ୍ଥାକୁ ଚାହିଁ ଯାହା ଆୟୋଜନ ହେବା କଥା ବାପା ପ୍ରାୟ ସବୁ କରିଥିଲେ। ଖାଲି ଲୋକ ନଥିଲେ କାମ ତୁଳାଇବାକୁ। ବାହାଘର କଥା ଠିକ୍ ହେଲା ଦିନୁ ବୋଉ ତ ବିଛଣା ଛାଡ଼ି ଟିକେ ଉଠୁନାହିଁ ସହିତେ। ସେ ଆଉ ପୁଣି କାମ କରିବ। ଖାଲି ନାଥ ନନାଙ୍କ ବୋଉ ବଡ଼ମା ଥିଲେ ବୋଲି କିଛି ଅସୁବିଧା ହେଲା ନାହିଁ କାମରେ, ନଇଲେ ବୋଧହୁଏ କିଛି ହୋଇ ନଥାନ୍ତା। ବାହାଘର ହୋଇଗଲା। ଯେମିତି ଗୋଟାଏ ବଡ଼ ସ୍ୱପ୍ନ ଦେଖି ଉଠିଲା ପରି ମୋତେ ସବୁ ଜଣା ଯାଉଥାଏ। ସେଦିନ ସକାଳଠୁ ମୁଁ ପ୍ରାୟ ଶୋଇଥିଲି ଖାଲି। ରାତି ସେତେବେଳକୁ 2 ହେବ। ହଠାତ୍ ଭାରି ଗୋଳମାଳ ଆଉ ବାଜା ବାଣ ଶବ୍ଦରେ ଚାଉଁକିନା ନିଦ ଭାଙ୍ଗିଗଲା। ଖଞ୍ଜା ଅଗଣାରେ ଆମର ଅନେକ ଲୋକଙ୍କ ପାଟି ଶୁଭୁଥାଏ। ମୁଁ ତାରି ଭିତରେ ପୁଣି ଶୋଇପଡ଼ିଲି। ତାପରେ ମୋତେ କେତେବେଳେ ଉଠେଇ ବେଦିକି ନେଲେ ମୋର ସେ କଥା ଭଲ ରୂପେ ମନ ନାହିଁ। ତାର କୋଉ ଅଜଣା ସାଥୀଟି ପାଇଁ ଗୋଟିଏ ନିଦମଡ଼ା ବାହୁନି ଗୀତ ଗାଉଥିଲା ଆପଣା ମନକୁ। ବାରିପଟ ପିଣ୍ଡାରେ ଥକ୍କା ହୋଇ ସେ ଗୀତ ଶୁଣୁ ଶୁଣୁ ମୋର ମନେ ହେଲା ନାଥ ନନା ସବୁଦିନ ପାଇଁ ମୋତେ ଛାଡ଼ିଗଲେ। ଆଉ ଆସିବେ ନାହିଁ ପରା। ସେଦିନଠୁ 2 ବର୍ଷ ହୋଇଗଲାଣି। ସେ ଗୋଟାଏ ଦିନ ଆଉ ଆଜି। କେତେ ପ୍ରଭେଦ ୟା ଭିତରେ। ସେତିକି ଗୋଟାଏ ଯୁଗ ବିତିଗଲାଣି। ମୋର ଏତେ ବଦଳି ଯାଇଛି ବାହାର ଭିତର। ସେଥର ପୁନେଇ ଥାଇ ଆଗରୁ ଏତେ ଚହଳ ପଡ଼ିଯାଇଥିଲା ବିଲ ପଡ଼ିଆରେ ମୁଁ ଜାଣେ। ଜହ୍ନି ଫୁଲ ଫୁଟା ମାସ ଏଟା ନା। ଓଳିତଳ ଖଞ୍ଜାରେ ଜହ୍ନିଗଛ ମାଡ଼ିଛି ଅସୁମାରୀ। ସଞ୍ଜ ନହୁଣୁ ତା ଦେହରେ ପୁଣି ଅନ୍ଧାର ଯେମିତି ଲୁଚି ବସି ହଜାର ଜହ୍ନିଫୁଲ ଆଖି ମେଲି ଦେଖୁଥିଲା କିଏ ଆଉ ଆସିଲା କି? ତାକୁ କିନ୍ତୁ ଦେଖିଥିଲା ସଞ୍ଜ ପବନ। ବଗୁଲିଆ ଟୋକାଙ୍କ ପରି ସେଥିପାଇଁ ଥରେ ଥରେ ଦୌଡ଼ି ଆସି ରଞ୍ଜାକୁ ଟେକିଦେଇ ପଳାଇ ଯାଇଥିଲା ଦୂରକୁ। ଦିନ ତ ଆଉ ନାହିଁ। ପୁନେଇ ଆଉ କେଇଟା ଦିନ ରହିଲା କି? ଚଉରା ପାଖରେ ଜହ୍ନିଫୁଲ କୋଟି କଟା ହବାକୁ ନାହିଁ। ଘର ବାହାର ଲିପାପୋଛା ହବାକୁ ନାହିଁ। ବୋଉ କ'ଣ ବିଚାରିଛି ଏ ବର୍ଷ କୁଆଁର ପୁନେଇ ହେବ ନାହିଁ କି? ବାରିପଟ ପିଣ୍ଡାରେ ବସି ଏକଧ୍ୟାନରେ ଚାହିଁଥିଲି ଜହ୍ନକୁ। ସେଇ ଗହଳିଆ ଆମ୍ବତୋଟା ଉହାଡ଼ରେ ବଡ଼ ଜୋରଟା। ଗଛ ଫାଙ୍କ ଦେଇ ଚାନ୍ଦିନୀ ତାହା ଉପରେ ଝରି ଝରି ଆସି ଠୁଳ ହେଉଥିଲା। ଜହ୍ନକୁ ଦେଖି ପୁନେଇ କଥା ମୋର ମନେ ପଡ଼ିଗଲା। ଖଞ୍ଜା ଗୋଟିକ ଅନ୍ଧାର। ଭିତର ଘରୁ ଦୀପ ଆଲୁଅ ଯୋଉଠି ଅଗଣା ଯାଏ ଲମ୍ବି ପଡ଼ିଥିଲା। ବୋଉ ମୋତେ ତା ଭିତରେ ଦେଖିପାରି ପଚାରିଲା, ସତୀ କ'ଣ କିଲୋ? ବୋଉକୁ ଜମା ଦେଖି ନାହିଁ। ଖାଲି ବାପାଙ୍କୁ ଏ ପିଣ୍ଡାରୁ ସେ ପିଣ୍ଡାକୁ ଗଲାବେଳେ ଯାହା ଟିକେ ଦେଖେ। କିନ୍ତୁ ସେ ବି ମୋ ପାଖକୁ ଜମା ଆସିନାହାନ୍ତି ଏ କେତେଦିନ ଭିତରେ। ଖାଲି ବଉଳ କେତେବେଳେ କେମିତି ମୋତେ ଚିଡ଼େଇବାକୁ ସେ ଘରକୁ ଆସେ। ସେ ବି ବେଶି ସମୟ ସେ ଅମୁହାଁ ଅନ୍ଧାର ଘରଟାରେ ରହିପାରେ ନା। ଦଣ୍ଡେ ରହି ପଳାଇଯାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ, ଯାହାଙ୍କର ଏ ବାହାଘରରେ ବେଶି ଆସିବା କଥା ସେ ମୋଟେ ଆମ ଘର ମାଡ଼ି ନାହାନ୍ତି ବାହାଘର ଦିନୁ। ଏ ସେଇ ନାଥ ନନା। ସବୁ କଥାରେ ଯେ ଆପେ ଆପେ ଆସି ଆବୁଡ଼ା ପଡ଼ନ୍ତି, ସେ କ'ଣ ସତେ ବାପାଙ୍କ କଥାରେ ରାଗି କରି ଆସୁନାହାନ୍ତି କି? କିଛି ଦିନ ପରେ ବଡ଼ମା ଦିନେ ଆମ ଘରକୁ ବୁଲି ଆସିଲେ। ବୋଉ ସଙ୍ଗେ କଥାବାର୍ତ୍ତା ହେଲାବେଳେ କହିଲେ, ନାଥ ତ
କଟକ ଯାଇଛି ଚାକିରି କରିବାକୁ। ବୋଉ ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁଣି ଚାକିରି କରିବାକୁ ଯାଇଛି? ପଚାରିଲା। ବଡ଼ମା କହିଲେ, ହଁ ଲୋ ଭଉଣୀ, କେତେ ଦିନ ହେଲା ତ ମୋଟେ ତା ମନରେ ସୁଖ ନଥିଲା ଏଇ ଚାକିରି କରିବ ବୋଲି କି କ'ଣ? ମୁଁ ସିନା ଜୋର କରି ତାକୁ ଅଟକାଇଥିଲି। ସେଦିନ ଏକା ଜିଦି କରି ଚାଲିଗଲା ପରା। ସତୀ ବାହାଘର 2 ଦିନ ଆଗରୁ। ପଚାରିଲାରୁ କହିଲା, ସତୀ ବାପାଙ୍କ ସଙ୍ଗେ କ'ଣ କଜିଆ ଲାଗିଛି ତାର। କିନ୍ତୁ ଏ ମନ ବ୍ୟସ୍ତ କାହିଁକି ନାଥ ନନାଙ୍କର? ମୁଁ ବୁଝିପାରିଲି। ବାପାଙ୍କ ସଙ୍ଗେ 1000 ଥର କଜିଆ ହୋଇଥିଲେ ଘର ଛାଡ଼ି ଯିବା ଲୋକ ସେ ନୁହନ୍ତି। ଖାଲି ଯାଇଛନ୍ତି ମୋ ପାଇଁ। ସେଦିନ ମୁଁ ତାଙ୍କୁ ଗାଳି ଦେଇଥିଲି ବୋଲି ମୋ ଉପରେ ଅଭିମାନ କରି। ଶୀତ ଦିନର କଅଁଳ ଖରା ନଇଁ ଆସିଥିଲା ଟିକେ ଟିକେ। ବାଉଁଶ ବୁଦାର କଞ୍ଚା ଅରମା ଭିତରେ ପଶି ଗୋଟିଏ କାପ୍ତା ସ୍ୱପ୍ନ ରାଇଜ ଛଡ଼ା। ବୋଉ ମୁଣ୍ଡରେ ଲୁଗା ଦେଇ ଉଠି ବସିଲା। କହିଲା, ସତୀ, ସପଟା ଆଣିଲୁ ଘରୁ। ନାଥ ନନା ବୋଉକୁ ଦଣ୍ଡବତ ହୋଇ ସେହି ଧୂଳିଟାରେ ସେମିତି ବସି ପଡ଼ି କହିଲେ, ଥାଉ ମାଉସୀ, ମୁଁ ବସିଲିଣି। ବୋଉ ପଚାରିଲା, କଟକରୁ କୋଉଦିନ ଆସିଲୁ କି? ଆଜି। ତମର କ'ଣ ଛୁଟି ହେଲା? ଛୁଟି ହେଲାଣି ଅନେକ ଦିନୁ। କାମ ଥିଲା କଟକରେ, ଆସିପାରି ନଥିଲି। ଯେମିତି ଏକୁଟିଆ ଲାଗିଲା ଚାଲି ଆସିଲି। ଶେଷ ଆଡ଼କୁ ତାଙ୍କ କଥାଗୁଡ଼ାକ କେମିତି ବ୍ୟଥାରେ ନରମ ହୋଇ ଆସିଲା। ଜାଣିଲି କଟକରେ ୟାଙ୍କର ଦିନ ସୁଖରେ ଯାଇନାହିଁ। ଆଉ ତୋ ଦେହ ମୁଣ୍ଡ ଆଚ୍ଛା ଅଛି ତ ବାପ? ଘରୁ ଆସିଲୁ, ବୋଉ ତମର କ'ଣ କରୁଥିଲେ? ବୋଉ ପଚାରିଲା। ସେ ତ ଏଠିକି ଆସିବାକୁ ବସିଥିଲା। ମୁଁ ଆସିଲି। ସେ ଆଉ ଆସିବ ନାହିଁ ପରା, ନାଥ ନନା କହିଲେ। ମୁଁ କେତେବେଳେ ଏକ ଧ୍ୟାନରେ ତାଙ୍କ ମୁହଁ ଆଡ଼କୁ ଚାହିଁଛି। ମୋର ସେ କଥା ମନେ ନାହିଁ। ବୋଉ ଯେତେବେଳେ ମୋତେ ଠେଲି ଦେଇ କହିଲା, ଗଲୁ ପାନ ଭାଙ୍ଗି ଆଣିବୁ, ମୋର ଯାଇ ସେତେବେଳେ ଚେତା ହେଲା। ମୁଣ୍ଡରେ ଲୁଗା ଦେଇ ଘର ଭିତରକୁ ଉଠିଗଲି। ଦୁହିଁଙ୍କ କଥାବାର୍ତ୍ତା ଅଳ୍ପ ଅଳ୍ପ କାନକୁ ଆସୁଥାଏ ଘର ଭିତରେ। ବିଶେଷ ନାଥ ନନାଙ୍କ କଥା। ପିଲାଦିନୁ ଅଭ୍ୟାସ ହୋଇଯାଇଥିଲା ଏ ସ୍ୱର ଶୁଣି ଶୁଣି। 2 ବର୍ଷ ହେଲା ସିନା କଟକ ଗଲେ ନଇଲେ ବୋଉ ପାଖରେ ଯାଇ ବସିଲି। କେତେବେଳେ କି ସେ ମୋତେ ପଚାରିଲା, କୋଉଠି ଥେଲୁ କି ଏତେବେଳ ଯାଏ? ବାପା ଆସିନାହାନ୍ତି। କହିଲି ମୁଁ ଜାଣି ନାହିଁ। ସେ ଆଉ କିଛି ପଚାରିଲା ନାହିଁ। ଅନେକ ବେଳ ଯାଏ ତୁନି ହୋଇ ରହିଲା। ଅଗଣା ଭିତରେ ଯୋଉ ଜହ୍ନ ଆଲୁଅ ଟିକକ ଅଣହୁସିଆରିଆରେ ଚାଳମ ଥାନ ଉପରୁ ଗଡ଼ି ପଡ଼ି ପିଣ୍ଡା ଦାଣ୍ଡରେ ଅଚେତ ହୋଇଥିଲା। ବୋଉ ମୁହଁ ସେ ଆଲୁଅରେ ବାରି ହେଉଥିଲା ଅଳ୍ପ ଅଳ୍ପ। ମନେ କଲି, ସବୁଦିନ ପରି ସେ ଠାକୁରଙ୍କ ନାମ ନଉଛି ପରା ମନେ ମନେ। କିନ୍ତୁ ମୋ କଥାଟା ନ ତ କହିଲେ ନୁହେଁ। ସାହସ କରି ଡାକିଲି, ବୋଉ। କିଛି କହିଲା ନାହିଁ। ଆଉ ଥରେ ଡାକିଲି ବଡ଼ ପାଟି କରି, ବୋଉ, ବୋଉମ। ଏଥର ସେ ଜବାବ ଦେଲା, କ'ଣ କହୁନାହୁଁ? ପୁନେଇ ତ ଆଉ ଅଳ୍ପ ଦିନ ରହିଲା। ଆଜି ଯାଇ ଚଉରା ପାଖରେ ଲିପାପୋଛା ହେଲା ନାହିଁ ଆଉ କେତେ ଦିନ ହବ? ଆଝୁଁ କ'ଣ ଲୋ ଅଲି? ପୁନେଇ ଦିନ ଯାଇନା? ବୋଉ ହସିଲା। ହଁ, ତୋର ସବୁ କଥାରେ ଏମିତି। ସତୀ ବିଚାରୀକି ଆଉ ଭୋକ ଶୋଷ ନାହିଁ ପରା, କୁଆଁର ପୁନେଇ ବୋଲି। କିଏ ଜଣେ ଦାଣ୍ଡ ଆଡ଼ୁ କହି ହସି ଉଠିଲା। ଦଣ୍ଡକେ ସେଆଡ଼କୁ ଚାହିଁଦେଲି। ଅଗଣା ପାରି ହୋଇ ସେ ଆମରି ଆଡ଼କୁ ଆସୁଛି। ଅନ୍ଧାର ଭିତରେ ତାର ଗୋରା ଦେହରେ ଯେପରି ନିଆଁ ଜଳୁଛି। ଆଶ୍ଚର୍ଯ୍ୟ ହୋଇ କହିଲି, ନାଥ ନନା। ମୁଁ ତତି ଯାଏ ବାନ୍ଧି ହୋଇଥାଏ ଲାଜରେ। ବହୁ କଷ୍ଟରେ ଏତିକି କହିଲି। ଏ ପାନ କାହାକୁ ଦେଲୁ? ମୋତେ। ସେ ପଚାରିଲେ, କିନ୍ତୁ କହିଲି ନାହିଁ। ଥାଳିଆଟା ଖାଲି ଟିକେ ତାଙ୍କ ଆଡ଼କୁ ଘୁଞ୍ଚାଇ ଦେଲି। ଏଥର ସେ ବଡ଼ ପାଟି କରି ହସି ଉଠିଲେ। କହିଲେ, ତା ତ ବେଶ୍ ବୁଝାଯାଉଛି। କିନ୍ତୁ ମୁଁ ତ ଆଉ କୁକୁର ବିଲେଇ ନୁହେଁ ଯେ ଥୋଇଦେଲେ ଖାଇବି। ପାନ ହାତରେ ଦେବାକୁ ହୁଏ। ସ୍ତ୍ରୀ ଜାତିର ବୋଧହୁଏ ଗୋଟିଏ ପ୍ରବୃତ୍ତି, ଯୋଉଠି ଲାଜ କରିବା କଥା ନୁହେଁ। ଲାଜ କଥା ଟିକେ ଅନୁକୂଳ ହେଲେ ସଂସାର ଯାକର ଲାଜ ଆସି ସେଠି ଅଜାଡ଼ି ହୋଇପଡ଼େ। ଅନ୍ୟ ସମୟ ହୋଇଥିଲେ ମୁଁ ହସି ହସି ତାଙ୍କ ହାତକୁ ପାନ ବଢ଼େଇ ଦେଇଥାନ୍ତି। କିନ୍ତୁ ଆଜି କେଜାଣି କାହିଁକି ମୋତେ ଲାଜ ମାଡ଼ିଲା ଯେ ମୁଁ ତାଙ୍କ ହାତକୁ ପାନ ଦେଇ ପାରିଲି ନାହିଁ। ନାଥ ନନା ମୋ ପାଖକୁ ଆହୁରି ଘୁଞ୍ଚି ଆସି ନେହୁରା କଲା ପରି କେତେ କହିଲେ। କିନ୍ତୁ ମୁଁ ସେମିତି ଓଢ଼ଣା ପକାଇ କାଠ ପରି ବସି ରହିଲି। ବାହାର ପଟରୁ ଆସି ବୋଉ ଭିତର ଘରକୁ ଗଲା। ନାଥ ନନା ଉଠି ଠିଆ ହେଲେ। କହିଲେ, ଦେଲୁ ନାହିଁ ତାହେଲେ ପାନ?
ସେଇଠୁ କ'ଣ ବିଚାରି ଥାଳିଆରୁ ପାନତକ ଉଠାଇ ନେଇ ଦୁଆରକୁ ଫିଙ୍ଗି ଦେଇ ସେଠୁ ଚାଲିଗଲେ। ଜହ୍ନ ଆଲୁଅ ମିଞ୍ଜି ମିଞ୍ଜି ହୋଇ ଆସିଥିଲା ଖଣ୍ଡେ ଧଳା ବଉଦ ଭିତରେ ଛନ୍ଦି ହୋଇ। ସେଇଠି ସେମିତି ପଥର ପରି ଠିଆ ହୋଇ ମୁଁ ମନେ କଲି ପିଲାଦିନ କଥା। ସେଦିନ ଏମିତି ଏକଜିଦିଆ ନାଥ ନନା। ବଡ଼ ହେଲେଣି, ଟିକେ କଥାରେ ଆଗ ପରି ସେମିତି ରାଗ, ସେମିତି ଅଭିମାନ। ଘର ଭିତରୁ ବୋଉ ଡାକିଲା, ସତୀ ଇଆଡ଼େ ଆସିଲୁ। ଧଡ଼ପଡ଼ ହୋଇ ଉଠିଗଲି। ସେ ତ ରୋଜ ଆମ ଘରକୁ ଆସନ୍ତି। ମୋତେ ଏମିତି ପାଖରେ ବସେଇ କେତେ କଥା କୁହନ୍ତି। ଥାଳିଆରେ ପାନ ସଜାଡ଼ି ପଦାକୁ ଆସିଲି। ନାଥ ନନା ଯୋଉଠି ବସିଥିଲେ ତାର ଅତି ନିକଟରେ ନଇଁ ପଡ଼ି ଥାଳିଆ ରଖିଦେଲା ବେଳେ ଦେଖିଲି, କାହିଁକି କେଜାଣି ସେ ମୋ ମୁହଁକୁ ଚାହିଁଥିଲେ ଏକ ଧ୍ୟାନରେ। ତଳକୁ ମୁହଁ କରି ଖୁଣ୍ଟ ଉଢ଼ାଳରେ ଆସି ଠିଆ ହେଲି। ଭାରି କାହିଁକି ଲାଜ ମାଡ଼ିଲା ତାଙ୍କ ଆଗରେ ପୁଣି ଯାଇ ବସିବାକୁ। ବାରିପଟ ଆମ୍ବତୋଟାରେ ବାଧା ନ ମାନି ସେତେବେଳକୁ ଦୁଆର ଗୋଟିକ ପୂରି ଉଠିଥିଲା ଜହ୍ନ ଆଲୁଅରେ। ଖୁଣ୍ଟ ଉଢ଼ାଳରେ ଠିଆ ହୋଇ ମୁଁ ଖାଲି ଦେଖୁଥାଏ ନାଥ ନନାଙ୍କୁ। ଏଇ ଯୋଉ ଜହ୍ନ ଆଲୁଅ ତାଙ୍କ ନିଖୁଣ ଦିହଟିରେ ଜରି ଚାଦର ପରି ଜଡ଼ି ଯାଇଥିଲା ଯେମିତି ରୂପେଲି ବଉଦ ଖଣ୍ଡେ ରୂପ ପାଇଛି। 2 ବର୍ଷ ଆଗେ ୟାଙ୍କୁ ଯାହା ଦେଖିଥିଲି ସେଦିନୁ ସେ ତ ଯାଇ କଟକରେ। ୟା ଭିତରେ ଏତେ ସୁନ୍ଦର ସେ କେମିତି ହୋଇଗଲି। ଦାଣ୍ଡରେ ବାପାଙ୍କର ପାଟି ଶୁଭିଲା। ବୋଉ ତରତର ହୋଇ ଉଠିଗଲା ସିଆଡ଼କୁ। ନାଥ ନନା ବି ଉଠି ଯାଇଥିଲେ। କ'ଣ ବିଚାରି ପୁଣି ବସିଲେ। କହିଲେ, କିଲୋ ସତୀ, ସେଠି ଠିଆ ହୋଇଛୁ ଯେ, ଆସୁନାହୁଁ ଏଠିକି। ଲାଜରେ ଜବାବ ଦେଲି ନାହିଁ। 2 ବର୍ଷ ତଳ କଥା ମନେ ଅଛି କି ଆଜିଯାଏ ରାଗ ଯାଇ ନାହିଁ? ସେ କହିଲେ। ବାଧ୍ୟ ହୋଇ ପାଖରେ ଆସି ବସିଲି। ମନ ହେଉଥାଏ କହିବାକୁ, ତମେ କୋ ଏବେ କମିକି। ଗଳା ଯେତେ ଦୂର ନରମ ହୋଇପାରେ ବୋଧହୁଏ ସେତେ ଦୂର କରି ସେ ପୁଣି ଡାକିଲେ, ସତୀ। ବଉଳ ଚିତାଲେଖା ବନ୍ଦ କରି ମୋ ମୁହଁକୁ ଚାହିଁଲା। ତାପରେ ପୁଣି ଲେଖା ଆରମ୍ଭ କରି ମୁହଁ ନ ଟେକି କହିଲା, ଆଜି ତ ଆସିବାକୁ କହୁଥିଲେ, ଆସିଲେ ନାହିଁ କାହିଁକି କେଜାଣି। ଆସିବାକୁ କହୁଥିଲେ, ମୋ ଉପରେ ରାଗି ନାହାନ୍ତି ତାହେଲେ? ମନେ ମନେ କହିଲି, କିଛି କାମ ଥିବ ଘରେ, ଆସିପାରି ନଥିବେ। ମୁଁ ମିଛରେ ଏଆଡ଼େ ଭାବି ଭାବି ମରୁଛି। ଭିତର ଘରୁ ବୋଉ ଡାକିଲା, ସତୀ, ମୁଁ କ'ଣ ଏମିତି ଅନେଇ ବସିଥିବି? ବଉଳ ମୋ ହାତରୁ କଣକାଠିଟା ଛଡ଼େଇ ନେଇ କହିଲା, ଯାଆନା, ଖାଇଆ, ମାଉସୀ ସିଆଡ଼େ ଛିଡ଼ୁଛନ୍ତି। ହାତ ଧୋଇ ଯାଇ ଖାଇ ବସିଲି। ଦରଖିଆ ହୋଇ ମନେ ପଡ଼ିଲା, ମଲା ଯା, ମୁଁ ପରା କୁଆଡ଼େ ରାଗ କରିଥିଲି ଖାଇବି ନାହିଁ ବୋଲି। ଏ ନାଥ ନନା ଯୋଉଠି ଥିବେ ତାଙ୍କରି ଯୋଗେ ମୋର ସବୁ ଗୋଳମାଳ ହୋଇଗଲା। ପୁନେଇ ଦିନ ସଞ୍ଜ ଘଣ୍ଟା ବାଜିବା ପହଡ଼କ ଆଗରୁ ତୋଟା ଉହାଡ଼ରେ ମହତାପ ମାରି ରୂପା ପରାତ ପରି କୁଆଁର ପୁନେଇ ଜହ୍ନ ଉଇଁ ଆସିଲା। ଅନ୍ଧାରର ଅମୁହାଁ ଦେଉଳ ଭିତରେ ଯେମିତି କିଏ ଜାଳି ଥୋଇଦେଲା ଅଖଣ୍ଡ ଅଗୁରୁବତୀ। ନଡ଼ିଆ ଗଛ ମଥାନ ଉପରେ ରୂପେଲି ଫନ୍ଦଟି ତାର ଭଲକରି ନ ଦିଶୁଣୁ ଗାଁଯାକ ହୁଳୁହୁଳିରେ ଉଛୁଳି ଉଠିଲା। ଏଇ କୁଆଁର ପୁନେଇ ଜହ୍ନ, ଯାହାକୁ ଦେଖିବ ବୋଲି ଜହ୍ନିଫୁଲ ଏତେ ଦିନ ଯାକେ ମଉଳି ନଥିଲା। ଜହ୍ନରାଇଜର ରାଣୀ ଏ ଜହ୍ନିଫୁଲ ଚାନ୍ଦର ଭାରିଜା। ହଳଦିଆ ପାଖୁଡ଼ାରେ ସେଥିପାଇଁ ତାର ଜହ୍ନ ଆଲୁଅ ଦିଶୁଥିଲା ସବୁଠଉଁ ତୋରା, ସବୁଠଉଁ ସୁନ୍ଦର। ବାରିପଟ ଖଳାରେ ବଉଳ ହେରିକାଙ୍କ ସାଙ୍ଗେ ଖେଳୁଛି। ବୋଉ ଆସି କେତେବେଳୁ ମୋ ପାଖରେ ଠିଆ ହୋଇଛି କେଜାଣି। ମୋତେ ଚାହିଁବାର ଦେଖି କହିଲା, ପୁନେଇ ଆଗଦିନ ରାତି ଘଡ଼ିକ ବେଳୁ ମୁଁ ଆଉ ବଉଳ ଦିହେଁ ମିଶି ଘରଦୁଆର ସବୁ ଲେପା ପୋଛା କଲୁ। ଚଉରାମୂଳେ ଫୁଲକୋଠି ଲେଖିଲୁ ତ ଯେତକ। ବୋଉ ଆସି ଗାଳିଦେଲା, ଝିଅ ଦି'ଟା ସେଇ ପହରୁ ଏହା କରୁଛ। ଭୋକ ଶୋଷ ଆଉ ନାହିଁ ତତେ ନା? ଆଲୋ ମା, ତୁ ଖାଇବୁ ଆ। ସେ କ'ଣ କରୁଛି କରୁଥାଉ। ବଉଳକୁ ଟାଣି ଟାଣି ନେଇ ବୋଉ ଚାଲିଗଲା। ମୋତେ ବି ଭୋକ କରୁଥିଲା ଭାରି। ଗଲି ନାହିଁ ଖାଲି ରାଗରେ। ଗୋଟାଏ ହାତରେ ସେମିତି ଦୀପଟା ଧରି ଚିତା ଲେଖିବାରେ ଲାଗିଲି। ଆଜି ମୋର ଏ ଅଭିମାନରୁ ମନେ ପଡ଼ିଲା ଆଉ ଜଣକ କଥା। ସେଦିନ ସେ ବି ମୋ ଉପରେ ଅଭିମାନ କରି ଚାଲି ଯାଇଥିଲେ, ପାନ ଖଣ୍ଡେ ହାତକୁ ନ ଦେଲି ବୋଲି। ସେଦିନୁ ଆଜଯାଏ 4-5 ଦିନ ହୋଇଗଲାଣି ସେ ତ ଜମା ଆମ ଘର ଛାଇ ମାଡ଼ି ନାହାନ୍ତି। ଆଗେ ନିତି ଆମ ଘରକୁ ନ ଆସିଲେ ଯାହାକୁ ଭାତ ରୁଚୁ ନଥିଲା। କ'ଣ ଏତେ ରାଗିଛନ୍ତି ମୋ ଉପରେ? ଖାଇସାରି ବଉଳ ଆସିଲା। ତାକୁ ପଚାରିଲି, ତମ ନନା ଆଜିକାଲି ଘରେ ଅଛନ୍ତି ନା? ହଁ, କାହିଁକି? ଆଶ୍ଚର୍ଯ୍ୟ ହୋଇ ସେ ମୋ ମୁହଁକୁ ଚାହିଁଲା। ମୁଁ ମନେ କଲି ଅବା କଟକ ଗଲେଣି। କାହିଁକି କହନି? ଲାଜ ଲାଜ ହେଉଥାଏ ମୁହଁ ଫିଟାଇ ପଚାରିବାକୁ।
ଶେଷରେ କହି ପକାଇଲି, ନା ଆମ ଘରକୁ ଆଉ ଆସୁନାହାନ୍ତି ଯେ ସେଇଥିପାଇଁ। ଧନ୍ୟରେ ଝିଅ, କାନରେ ପଥର ପକାଇ ଖେଳୁନା କ'ଣ ଲୋ? ସେଇ ପହରୁ ଡାକେ ଡାକେ ମୋର ପରା ତଣ୍ଟି ଫାଟିଗଲାଣି। ଦେ ଆ ଇଆଡ଼େ। ବୋଉ ପଛେ ପଛେ ଭିତର ଘରକୁ ଗଲି। ଥାଳିରେ କାହା ପାଇଁ ଭୋଗ ବାଢ଼ି ସେ କହିଲା, ଗଲୁ ପାନ ଦିଖଣ୍ଡ ଭାଙ୍ଗିଦେବୁ ନାଥନନା ପାଇଁ ତୋର। ମୁଁ ଭୋଗ ଦେଇ ଆସେ। ନାଥନନା କେତେବେଳେ ଆସିଲେ ମୁଁ ତ ଜମା ଜାଣିପାରି ନାହିଁ। ମୋତେ ଆଉ ଦେଖିନଥିବେ ତ ଏମିତି ପାଙ୍ଗୁଳା ହୋଇ ଖେଳିବାର। ଯେବେ ବାରିପଟକୁ କାହିଁକି ଯାଇଥିବେ। ଛି ଛି କି ଲାଜ କଥା। ପାନ ନେଇ ବାହାରକୁ ଆସିଲି। ଖାଇସାରି ନାଥନନା ହାତ ଧୋଉଥିଲେ। ମୋତେ ଦେଖି ପାଖକୁ ଆସିଲେ। ଜୋର କରି ସବୁ ଲାଜ ପଛକୁ ପକାଇ ଚାରିଖଣ୍ଡ ପାନ ତାଙ୍କ ହାତକୁ ବଢ଼ାଇ ଦେଲି। ଏଡ଼େ ଦୁଷ୍ଟ ପୁଣି ସେ। ସବୁ ଦେଖି ନ ଦେଖିଲା ପରି ସେ ରହିଲେ। ପୁଣି ମୁରୁକି ମୁରୁକି ହସୁଥାନ୍ତି ନା ଆହୁରି। ବହୁ ଚେଷ୍ଟାରେ ମୁହଁ ଫିଟାଇ କହିଲି, ପାନ ନିଅ। ମୋ ହାତ ଥରୁଥାଏ। ସେ ହାତ ବଢ଼େଇ ପାନ ନେଲେ। ଆଉ ହାତଟାକୁ ମୋର ଜୋରରେ ଟିକେ ଚିପି ଦେଇ ପଚାରିଲେ, ମୋତେ ଖୋଜୁଥିଲୁ କି କାଲି? ନିଶି କହୁଥିଲା। ଏଡ଼େ ଦୁଷ୍ଟ, ଏଡ଼େ ଡବଡ଼ ବିଟା ନା ଏ ବଉଳ। ଯାଇ ମୋ ନାଁରେ ୟାଙ୍କ ଆଗରେ କ'ଣ ସତେ କହିଚିଟି? ଛି ଛି, ଲାଜରେ ପାଟିରୁ ମୋର କଥା ବାହାରିଲା ନାହିଁ। କହିବାକୁ ଯେ ଏକଥା ସବୁ ମିଛ। ବଉଳ ମିଛରେ ଯାଇ ମୋ ନାଁରେ ଲଗେଇ କହିଛି। ମୋତେ ଚୁପ୍ ହୋଇ ରହିବା ଦେଖି ସେ କହିଲେ, ଯାହା ପାଇଁ ମୋର ଏଠିକି ଆସିବା ସେ ତ ଏମିତି ଲାଜ କରେ। ମୋତେ କଥା କୁହେ ନାହିଁ। ଆଉ ଆସିବି କାହା ପାଇଁ? ବଉଳ ଆସି କେତେବେଳେ ମୋ ପାଖରେ ଠିଆ ହୋଇଛି ମୁଁ ଜାଣେନା। ନାଥନନା ତାକୁ ପଚାରିଲେ, କିଲୋ ନିଶି, ଯିବୁ ନା ମୋ ସଙ୍ଗେ? ଆଉ ତାପରେ ଖଣ୍ଡେ ଦୂର ଆଗକୁ ଯାଇ ଫେରିଲେ, ହଉ ଥା ତେବେ ବଉଳ ପାଖରେ ଆଜି କହ, ସକାଳେ ଯିବୁ। ସେ ଚାଲିଗଲେ। ଖୁଣ୍ଟ ଉଢ଼ାଳରେ ତାଙ୍କର ଜରି ଚାଦର କାନି ଯୋଉଠି ଲୁଚି ଯାଇଥିଲା ସେଇ ଆଡ଼କୁ ଚାହିଁ ମୋର ଖାଲି ତାଙ୍କରି କଥା ପଦକ ମନେ ପଡ଼ୁଥାଏ। ମୋରି ପାଇଁ ସେ ଖାଲି ଏଠିକି ଆସନ୍ତି କ'ଣ ସତେ? ଛାତି ଭିତରେ ମୋର ସୁଖର ଜୁଆର ଉତୁରି ଉଠିଲା ଯେମିତି। ମୋରି ପାଇଁ, ମୋତେ ଦେଖିବା ଲୋଭରେ ଏ ଆମ ଘରକୁ ଆସନ୍ତି, ଆଉ କୋଉଥିପାଇଁ ନୁହେଁ। ଏଇ କଥା ପଦକ 100 ଥର ମୁହଁରେ ଆବୃତ୍ତି କରି ହଜାର ଭଳି ମନରେ ଅନୁଭବ କରି ଯେମିତି ମୋର ତୃପ୍ତ ହେଲା ନାହିଁ। ଦଣ୍ଡକ ଆଗରୁ ବଉଳ ଉପରେ ସବୁ ଅଭିମାନ ଯାକ କୁଆଡ଼େ ଲିଭି ଶୀତଳ ହୋଇଗଲା। ଫୁଲରେ ମୋର ସବୁଦିନେ ଶ୍ରଦ୍ଧା। ବାରିପଟେ ଛୋଟ କିଆରିଟିରେ ସେଥିପାଇଁ କେତେ ଫୁଲ ଗଛ ଯେ ଆଣି ଲଗାଇଥାଏ, ତାର ସୀମା ନାହିଁ। ଦିନେ ସଞ୍ଜବେଳେ କାହିଁକି ମନ ହେଲା, ରଙ୍ଗଣୀ ଫୁଲ ତ ଫୁଟିଥିବ ଆଜିକାଲି ଆମ ବାରିଆଡ଼େ ସେ ଗଛଟାରେ। ବାରିଆଡ଼କୁ ଯାଇ ଚାହିଁଲି, ବଉଳ କେତେବେଳେ ଆସି ସେଥିରୁ ଅଞ୍ଚିଏ ଫୁଲ ତୋଳି ସାରିଲାଣି। ମୋତେ ଦେଖି ଡାକିଲା, ଆ ତୋଳିବା। କହିଲି, ସେତିକି ଥାଉ ମ, କ'ଣ ହେବ ସେଗୁଡ଼ା ଏତେ? କ'ଣ ହେବ ଏତେ? ବଉଳ ମୋ ଆଡ଼କୁ ହସି ଚାହିଁଲା। କହିଲା, ତା ଯଦି ଜାଣିଥାନ୍ତୁ, ଘରେ ଆଉ ତୁନି ହୋଇ ବସନ୍ତୁ ପରା ସଞ୍ଜ ହେଲେ। ତୋର ତ ସବୁ କଥାରେ ଥଟ୍ଟା। ଦେ ଆ। ଦୁହେଁ ଯାକ ଆସି ପିଣ୍ଡାରେ ବସିଲୁ। ବଉଳଟା ଏଡ଼େ ଦୁଷ୍ଟ। ଫୁଲଗୁଡ଼ାକ ମୋ ମୁଣ୍ଡ ଉପରେ ଅଜାଡ଼ି ଦେଇ କି କି ହୋଇ ହସି ଉଠିଲା। କଅଁଳ ଫୁଲଗୁଡ଼ାକ ଲାଗି ଦିହ ଗୋଟାକ ମୋର କେମିତି ଶୀତେଇ ଉଠିଲା। କହିଲି, ଏ କ'ଣ ହେଲା? ମଧୁଶଯ୍ୟା ପରା କହି ବଉଳ ହସି ହସି ଗଡ଼ିଗଲା। କାହା ସାଙ୍ଗରେ? କାହା ସାଙ୍ଗରେ ତ? ରହିଥା, ମୋର ତ ମନେ ପଡ଼ୁନାହିଁ। ତୋ ବର ନା କ'ଣଟି? ବହୁତ ଦିନର ଗୋଟିଏ ପାସୋରିଗଲା ପରାଶ ଉପରେ ଚୋଟ ଲାଗିଲା ପରି ଜଣାଗଲା ମୋତେ ସେ କଥା। ସେ କଥା ମନେ ପଡ଼ି ଛାତିରୁ ସତେକି କ'ଣ ଗୋଟାଏ ଖସି ପଡ଼ିଲା। କିନ୍ତୁ ମୁହଁରେ କହିଲି, ଯା, ତୋର ଖାଲି ସବୁଥିରେ ଥଟ୍ଟା। ବଉଳ କହିଲା, ନା, ସତରେ ତ, ଥଟ୍ଟା କାହିଁକି ହବ? ତୋ ବରଘର କ'ଣ ପଠେଇଲେଣି କୁଆଡ଼େ ତୋତେ ନେବାକୁ? ମାଉସୀ କହୁଥିଲେ। ଇଏ କ'ଣ? ତୋ ମୁହଁ କାହିଁକି ସେମିତି ହୋଇଗଲା ବଉଳ? କହୁଁ କହୁଁ ସେ ଦି ହାତରେ ମୋ ଗଳାକୁ ବେଢ଼ାଇ ଧରିଲା। ବୁଡ଼ିଗଲା ଲୋକ ହାତରୁ ଉଦ୍ଧାର ଶେଷ ଉପାୟଟିକକ ଖସିଗଲେ ତାକୁ ଯେମିତି ଜଣାଯାଏ, ଠିକ୍ ବୁଝିପାରିଲି ନାହିଁ। ସେହି ଦଣ୍ଡକ ଭିତରେ ମୋର କ'ଣ ହୋଇଗଲା। ବଉଳ ମ, ବଉଳ ଡାକିଲା। ଚାହିଁ ଦେଖିଲି, ସେ ମଥାକୁ ମୋର ତା ଛାତି ଉପରେ ଆଉଜାଇ ବସିଛି। ମୋତେ ପଚାରିଲା, ସେମିତି କାହିଁକି ହେଲୁ କି ବଉଳ? ମୋର ରାଣଟି କହ। କହିଲି, ନା, ମୁଣ୍ଡଟା କାହିଁକି ବୁଲାଇ ଦେଲା। କ'ଣ ତୋର ବର କଥା ଶୁଣି? ମନେ ଅଛି
ସେତେବେଳେ ସୁଦ୍ଧା ମୋତେ ହସ ମାଡ଼ୁଥିଲା ତା କଥା ଶୁଣି। କହିଲି, ଆଉ କ'ଣ ଯା। ସେ କଥାଟା ସେଇଠି ବନ୍ଦ ହୋଇଗଲା। ବିଲ ପଡ଼ିଆର ଏଇ ଯେଉଁ ଅସରନ୍ତି ଶାଗୁଆ ନଈ ସଞ୍ଜ ଅନ୍ଧାରରେ ଦିଗବୁଡ଼ା ମେଘ ମଉଳିକି ଲାଗିଗଲା ପରି ଦିଶୁଥିଲା। ଦ୍ୱିପହରେ କେତେବେଳେ କେଜାଣି ଖରାର ରଙ୍ଗ ଗାଲିଚା ପରି ବିଲ ପବନ ନିଛାଟି ହୋଇ ଶୋଇ ପଡ଼ିଥିଲା ତା ଉପରେ। ସଞ୍ଜ ବୁଡ଼ିଗଲାରୁ ଉଠି ଦେଖିଲା ଗାଲିଚାଟି ତା'ର କିଏ ସେ ଚୋରାଇ ନେଲାଣି। ଧାନଗଛ ଗହଳି ଭିତରେ ସେଇଥିପାଇଁ ତା'ର ଖୋଜାଖୋଜି ପଡ଼ିଯାଇଥିଲା। ପାଗଳଙ୍କ ପରି ଦିହେଁଯାକ ଆମେ ସେଇ ଆଡ଼କୁ ଚାହିଁ ତୁନି ହୋଇ ବସି ରହିଲୁ। କେତେବେଳେ ବଉଳ ଯିବାକୁ ଉଠିଲା। କହିଲା, ସଞ୍ଜ ହୋଇଗଲାଣି, ଆଜି ଯାଉଛି ବଉଳ। ଅନ୍ୟମନସ୍କ ହୋଇ କହିଲି, ହଉ। ସେ ଚାଲିଗଲା। ମୁଁ ଏକୁଟିଆ ସେଇଠି ପଥର ପରି ବସି ରହିଲି ଭାବନାରେ ଅତଳ ପାଣିକି ଗୋଡ଼ ଖସାଇ। ଶୀତ ଦିନର ଭାରି ପବନ ସେତେବେଳେ ଗୁହାଳ ଘର ମଥାନ ଉପରୁ ଧୂଆଁଯାକ ବୋହି ନେଇ ଗୋଟାଏ କନିଆର ଗଛ ଆଗ ଡାଳରେ ଧଳା କନାର ଲମ୍ବା ପଗଡ଼ି ବାନ୍ଧି ହେଉଥିଲା। ଆଉ ଘାସ ଭିତରେ କେଉଁଠି ଗୋଟାଏ ଝିଙ୍କାରି ସଞ୍ଜବେଳର ନିଃଶବ୍ଦତାକୁ କରତରେ କାଟୁଥିଲା କର୍ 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 କର୍। କେତେ ରାତିରେ କେଜାଣି ବୋଉ ଆସି ମୋତେ ଡାକିଲା। ଚୁପ୍ ହୋଇ ଯାଇ ଘର ଭିତରେ ଶୋଇପଡ଼ିଲି। କିନ୍ତୁ ନିଦ ଯେବେ ଏ ନିଆଁଲଗା ଆଖି ଦିଟାକୁ ଥାଆନ୍ତା, ତେବେ ଦୁଃଖ ଆଉ କ'ଣ ଥିଲା କି? ସେଇ ଅନ୍ଧାର ଭିତରେ ଚାରିଆଡ଼ର ସବୁ ଚିନ୍ତାଯାକ ମୋତେ ଏକାଠି ଘେରି ବସିଲେ। ବଉଳ ଆଜି ଯେଉଁ କଥା କହିଲା ବୋଧହୁଏ ସତ। ନଇଲେ ବାପା ସେଦିନ ବୋଉକୁ ମୁକୁନ୍ଦପୁର କଥା କହନ୍ତେ କାହିଁକି? ଆଜିକି ଅନେକ ଦିନ ହୋଇଗଲାଣି। ସେଇ ବାହାଘର ଦିନ ମୋ ସ୍ୱାମୀଙ୍କି ଥରେ ଦେଖିଥିଲି ଯାହା, ସେତିକି। ସେଇ ଥରକ ଦେଖାରୁ ତାଙ୍କର ଯେ ସ୍ମୃତିଟିକ ମନ ଭିତରେ ରହିଯାଇଛି। ଆଜି ଏ ଅନ୍ଧାର ଭିତରେ ସେ ରୂପ ମନ ପକାଇ ସତରେ ଚାରିଆଡ଼େ ମୋତେ ଅନ୍ଧାର ଦିଶିଲା। ତାଙ୍କରି ସାଙ୍ଗରେ ମୋତେ ପୁଣି ସବୁଦିନେ ଘର କରିବାକୁ ହବ ତ? ସଂସାରର ଆଉ ସବୁ ସ୍ନେହ ମାୟା କଟେଇବାକୁ ହେବ ସେଇ ମୁହଁକୁ ଚାହିଁ। କିନ୍ତୁ ଏସବୁ ଅନର୍ଥ ପାଇଁ କିଏ ଦାୟୀ? ସେହି ନାଥ ନନା। ମୋ ବାହାଘର ସମୟରୁ କଟକରେ ଯେବେ ଏତେ ଦିନ ରହିଲେ ସେ, ଆଉ ଗୋଟାଏ ବର୍ଷ କ'ଣ ରହିପାରିଲେ ନାହିଁ ସିଆଡ଼େ? ଏତେ ଦିନ ନ ଦେଖି ମୁଁ ତ ତାଙ୍କୁ ଏକରକମ ଭୁଲି ବସିଥିଲି ମନେ ମନେ। ପୁଣି କାହିଁକି ସେ ଦେବତା ବାଞ୍ଛିତ ରୂପପସରା ଘେନି ଅପୂଜା ଦେଉଳ ଦୁଆରେ ମୋର ଦେଖା ଦେବାକୁ ଆସିଲେ କି? ତାଙ୍କ ରୂପ, ତାଙ୍କ ଅଶ୍ରୁ, ସ୍ନେହ, ସୁହାଗ ତାଙ୍କର ମୋତେ ସବୁ ଭୁଲେଇ ଦେଲା। ମୁଁ କ'ଣ କରନ୍ତି? ମୋର ଆଉ କି ଉପାୟ ଥିଲା ତାଙ୍କ ପାଖେ ଶରଣ ନ ପଶି? ବୋଉ ଆସି ଡାକିଲା, ସତୀ, ଆ ଖାଇବୁ। କହିଲି, ମୁଁ ଖାଇବି ନାହିଁ ବୋଉ, ଭୋକ ନାହିଁ। ଆ, ଦିଟା ନାକୁ ଖାଇବୁ, ମା'ଟା ପରା। ବ୍ୟଥା ଆଉ ଆଘାତ ଶୂନ୍ୟତା ଭିତରେ ଏଇ ପଦକ କଅଁଳ କଥାରେ ଦି ଆଖିରୁ ଝରଝର ହୋଇ ଲୁହ ଝରି ପଡ଼ିଲା। ଏଡ଼େ ଅନ୍ଧାର, ଅଥଚ ବୋଉ କେମିତି ଜାଣିପାରିଲା କେଜାଣି ମୁଁ କାନ୍ଦୁଛି। ପାଖକୁ ଆସି ପିଠି ଆଉଁସେଇ ଦେଇ ପଚାରିଲା, ଦିହ କ'ଣ ହଉଛି କି ମା? କହିଲା, ମୁଣ୍ଡ ବଥଉଛି ଭାରି। ଭାତଖିଆ ପଡ଼ି ରହିଲା ସେମିତି। ପାଖକୁ ଆସି ସେ ମୋତେ ବିଞ୍ଚି ବସିଲା। ତା ଭିତରେ କେତେବେଳେ ମୋତେ ନିଦ ହୋଇଗଲା ମନେ ନାହିଁ। ତହିଁ ଆରଦିନ ଘରେ ବସି ଗୁଆ ଭାଙ୍ଗୁଛି। ବଉଳ ବୋଉ ବଡ଼ମା ଆସିଲେ ଆମ ଘରକୁ ବୁଲି। ଅନେକ ଦିନ ରୋଗ ଭୋଗୀ ବୋଉ ସେଦିନ ଟିକେ ପିଣ୍ଡାରେ ଆସି ବସିଥିଲା। ବଡ଼ମା ପଚାରିଲେ, କିଲୋ, କ'ଣ ସବୁ ହଉଛି? ହବ ଆଉ କ'ଣ, ଆସ, ବୋଉ କହିଲା। ଆଜି ଅପୂର୍ବ କୁଆଡ଼େ? ବଡ଼ମା କହିଲେ, କାହିଁକି, ମୁଁ କ'ଣ ଆସେ ନାହିଁ ଏଠିକି? ମୁଁ କ'ଣ ମନା କରୁଛି ଆସ ନାହିଁ ବୋଲି? ତେବେ ସବୁଦିନେ ନୁହେଁ। ଗରିବଙ୍କ କଥା କୋଉଦିନ କେମିତି ମନେ ପଡ଼ିଯାଏ ସିନା। କ'ଣ କରିବି ଲୋ ଭଉଣୀ, ତୁ ତ ଘରଟିଏ କରୁଛୁ। ଜାଣୁନା କ'ଣ କେତେ ଅଡ଼ୁଆ ଜଞ୍ଜାଳ। ମରିବାକୁ ଦଣ୍ଡେ ତର ହୁଏ ନାହିଁ ଏ ଜାଳାରେ। ସେଥିପାଇଁ କେତେଥର ବିଚାରିଲିଣି ପୁରୀ ପଳେଇ ଯିବାକୁ ସବୁ ଛାଡ଼ି ଛୁଡ଼ି ଦେଇ। ବୋଉ କହିଲା, ତା ତ ତମର ଏଣିକି ଖୋଜା। ତେବେ ଘର ଥୟ କରିଦେଇ ତ ଫେର କୁଆଡ଼େ ଗୋଡ଼ କାଢ଼ିବ? ନିଶିକି ବାହା କରିବ, ବୋହୂଟିଏ ପୁଣି ଘରକୁ ଆଣିବ। ବଡ଼ମା କହିଲେ, ହଁ, ତମମାନଙ୍କର କଲ୍ୟାଣ ଥିଲେ। କେତେବେଳ ଯାଏଁ ଆଉ କିଛି ପାଟି ଶୁଭିଲା ନାହିଁ। ତାପରେ ବଡ଼ମା ଆଗେ ପଚାରିଲେ, ହଁ ବୋଉ, ତମ ସତୀ ପୁଆଣୀ ହୋଇଯିବା କଥା କ'ଣ ହେଲା କି? ଘର ଭିତରେ ପାନ ଭାଙ୍ଗୁଥିଲି, ହାତ ମୋର ଏକାଥରକେ ବନ୍ଦ ହୋଇଗଲା। ଏ କଥା ଶୁଣି ବୋଉ କହିଲା,
କହୁଥିଲେ ତ ଏ ମାଘ ମାସକୁ ପଠେଇବେ ବୋଲି। କ'ଣ ହେଉଛି କେଜାଣି। ବଡ଼ମା କହିଲେ, ହଁ ପଠେଇ ଦିଅ ଚଞ୍ଚଳ। ବୁଝିଲ ସତୀବହୂ, ଦିନେ ତ ପୁଣି ପଠେଇବାକୁ ହବ, ଆଗ ହଉ ପଛ ହଉ। ଯେଡ଼େ ବେଗି ଏ ଜଞ୍ଜାଳରୁ ଖଲାସ ହବ ସେତେ ଭଲ। ମନ ହେଉଥାଏ ଘରୁ ବାହାରି ଆସି ପଚାରିବାକୁ ବଡ଼ମାଙ୍କୁ, ତମ ଝିଅଟି ତମକୁ ଯେବେ ଏମିତି ଜଞ୍ଜାଳ ହୋଇଛି, ଆଜି ଯାଏ ତାକୁ ବାହା କରି ନାହିଁ କାହିଁକି ଶୁଣେ। ନିଜ ପେଟରୁ ପୁଣି ଆପଣା ରକ୍ତ ମାଂସରୁ ଜନ୍ମ ହୋଇ ଝିଅ ହେଲେ ବୋଲିକ କ'ଣ ଏତେ ଅଡ଼ୁଆ ସେ ହୋଇପଡ଼ନ୍ତି ମା'ମାନଙ୍କୁ। ବୁଢ଼ା ହଉ ଅସୁନ୍ଦରର ଅଗୁଣର ହଉ ପଛକେ ଘରର ଚଳନ୍ତି ଜିନିଷ ପରି ଏ ଝିଅଗୁଡ଼ାଙ୍କୁ ଗୋଟେ କାହା ବେକରେ ଛନ୍ଦି ଦେଲେ ଏ ମା'ମାନଙ୍କର କର୍ତ୍ତବ୍ୟ ସରେ ପରା। ଖାଲି ଝିଅ ଖାଇପିଇ ସୁଖରେ ରହିଲେ ହେଲା। କିନ୍ତୁ ଯାହା ପାଇଁ ଏ ସୁଖ ଲୋଡ଼ା ତାକୁ କ'ଣ ଭୁଲରେ ବି କିଏ ପଚାରେ ଏ ବିଷୟରେ କିଛି? ଆଉ କିଛି ସମୟ କଥାବାର୍ତ୍ତା ହୋଇ ବଡ଼ମା ଉଠିଲେ। ଦୁଆର ମୁହଁ ଯାଏଁ ଯାଇ ପୁଣି ଫେରି କହିଲେ, ମଲା, ଯୋଉଥିଲାଗି ଆସିଥିଲି ନିଆଁ ଲଗା ମୋର ମନେ ନାହିଁ କହିବାକୁ। ବୋଉ ପଚାରିଲା, କ'ଣ କି? ଆମ ନାଥର ଆଜି ଜନ୍ମଦିନ। 22 ବର୍ଷରେ ତା'ର ଗୋଟାଏ ଘାଟି ଥିଲା। ସେଇଥିପାଇଁ ଠାକୁରଙ୍କୁ ପାଖେ ମାନସିକ କରିଥିଲି, ତମେ ଆଉ ସତୀ ସଞ୍ଜବେଳକୁ ଯିବ ନାହିଁ ଟିକେ ଆମ ଘରକୁ ଭୋଗ ପାଇବାକୁ। ବୋଉ କହିଲା, ସେ ତ ଘରେ ନାହାନ୍ତି, ମୁଁ ଆଉ କେମିତି ଯିବି କୁହ। ହଉ ସେ ଯିବ ପଛକେ। ସଞ୍ଜବେଳେ ଖୁବ୍ ତୋଫାନ କରି ମେଘ ଉଠିଲା। ଅନ୍ଧାର ଦେଖି ବୋଉ କହିଲା, ମେଘ ତ ଏମିତି ଉଠେଇଲାଣି ସତୀ, ତୁ କେମିତି ଆଉ ଯିବୁ ତୋ ମାଉସୀଙ୍କ ଘରକୁ। ଘରେ ଯାଇ ଶୋଇଲି। ପବନରେ କବାଟ ଝରକା ଧଡ଼ ଧଡ଼ ହୋଇ ବାଡ଼େଇ ହେଉଥାଏ। ଆଉ ସେ ଶବ୍ଦରେ ଘର ଭିତରେ ମୁଁ ଚମକି ପଡ଼ୁଥାଏ। ତାଙ୍କ ଘରୁ ମୋତେ ଆଉ କିଏ ସେ ଡାକିବାକୁ ଆସିଲା କି? କେତେବେଳକେ କେଜାଣି ଟିକିଏ ଛାଇନିଦ ମାଡ଼ି ଆସିଲାଣି ମୋତେ। କିଏ ଝୁଲାଇ ଦେଲା ଖୁବ୍ ଜୋରରେ। ନିଦ ଭାଙ୍ଗିଗଲା। ଧଡ଼ପଡ଼ ହୋଇ ଉଠି ବସି ଦେଖିଲି, ବଉଳ ମୋ ହାତକୁ ଟାଣି କହୁଛି, ମଲା, ଶୋଇପଡ଼ିଲୁଣି କି ବେଲ ବୁଡ଼ୁ ବୁଡ଼ୁ। କହିଲି, ବଉଳ ତୁ କେତେବେଳେ ଆସିଲୁ ମ? ଘଡ଼ିଏ ହେଲା ପରା ଏଠି ବସି ତୋତେ ଉଠଉଛି। ଆ ଯିବା ପରା। ମୁହଁ ପୋଛି ପଦାକୁ ଆସିଲି। କହିଲି, ଚାଲ ଯିବା। ବୋଉକୁ କହିଛୁ? ହଁ। ପଡ଼ିଆ ପାରିର ଧାନଫୁଲ ମହକରେ ବର୍ଷା ପବନକୁ ସେଦିନ ନିଶା ଲାଗିଥାଏ। ସରଗ ଆବୁରା ମେଘଗହଳି ଭିତରେ ପଶି ସେ ହୁରୁଜୁରୁ ଲଗାଇ ଦେଇଥାଏ ସେଥିଲାଗି। ତା'ର ଏ ଦୁରନ୍ତପଣକୁ ଟାହୁଲି କରି ମେଘଯାକ ଏଣେ ତେଣେ ପକାଇ ଯାଇଥାନ୍ତି ଯେମିତି। ନାଥ ନନାଙ୍କ ଘରେ ପହଞ୍ଚିଲା ବେଳକୁ ବର୍ଷା ଆରମ୍ଭ ହୋଇଗଲାଣି। ଦାଣ୍ଡ ପରସ୍ତରେ ଗାଁର କେତେଜଣ ଲୋକ ବସି କଥାବାର୍ତ୍ତା ହେଉଥାନ୍ତି। ତା ଭିତରେ ନାଥ ନନା ଥାନ୍ତି ବୋଧହୁଏ। ବଉଳ ମୋତେ ଏକାଥରକେ ଘର ଭିତରକୁ ନେଇଗଲା। ଭିତର ଘରେ ବଡ଼ମା ବସି ରନ୍ଧାବଢ଼ା କରୁଥିଲେ। ମୋତେ ଦେଖି ପଚାରିଲେ, ବାପା ଆସିଲେଣି ଲୋ ତୋର? କହିଲି, ନା। ବୋଉ କ'ଣ କରୁଥିଲା? ବସିଥିଲା। ଅନେକ ଗୁଡ଼ାଏ ଅଟା ଜନ୍ତା ହୋଇ ଥୁଆ ହୋଇଥିଲା ସେଠି। ଆମେ ଦିହେଁ ଯାଇ ପିଠା ଗଢ଼ି ବସିଲୁ। ବଉଳର କ'ଣ ଜମା ମନ ଥୟ ହେଉଥାଏ କି ଗୋଟାଏ ଜାଗାରେ ବସି। ଦଣ୍ଡେ ଛାଡ଼ି ଦାଣ୍ଡ ଆଡ଼େ ଘେରାଏ ବୁଲି ଆସୁଥାଏ ଯାଇ। ମୋଠଉଁ 4 ବର୍ଷର ସାନ ହବ ସିଏ। କିନ୍ତୁ ତା ବୟସରେ ଗାଁରେ ଏତେ ଲୋକଙ୍କ ସାଙ୍ଗରେ ମୋର ବି ଚିହ୍ନା ହୋଇନଥିବ। ପିଠା ଗଢ଼ା ସରି ଆସିଥିଲା ପ୍ରାୟ। ବଡ଼ମା ସିଆଡ଼କୁ ଚାହିଁ ନେତ ବୋଉ ଖୁଡ଼ୀଙ୍କି କହିଲେ, ଦେଖିଲଣି ଗୋ, ଦଣ୍ଡକରେ କେତେ ପିଠା ଗଢ଼ି ଥୋଇ ଦେଲାଣି ଝିଅଟା। ୟା ନା ସିନା କାମ। ଆମ ନିଶି ହେଇ ପରା କୋଉଠି ଯାଇ ଘୋଡ଼ା ପରି ବୁଲୁଛି। ତାପରେ ମୋତେ ଚାହିଁ କହିଲେ, ସେତିକି ଥାଉ ମା'ଟା ପରା। ନିଆଁ ପାଖରେ ବସି ବସି ଏତେ ଝାଳ ବୋହିଗଲାଣି। ଯା ଟିକେ ଥଣ୍ଡାରେ ବୁଲିଆ। ଯା ମୋ ରାଣଟି। ବଡ଼ମାଙ୍କ ଘରେ ସେଦିନ ଖିଆପିଆ ସରିଲା ବେଳକୁ ରାତି ଅନେକ ହୋଇଯାଇଥିଲା। ବଉଳ ଆସି କହିଲା, ବୋଉ କହିଲା, ବଉଳ, ରାତି ଏତେ ହେଲାଣି ଏଇଠି ଶୋଇପଡ଼। ଭାରି ଲୋଭ ହେଉଥାଏ ରହିବାକୁ। ତାହେଲେ ନାଥ ନନାଙ୍କୁ ତ କାଲି ସକାଳୁ ଆଉ ଥରେ ଦେଖିପାରିବି। କିନ୍ତୁ ଜୋର କରି ସେ ଇଚ୍ଛା ଦମନ କରି କହିଲି, ନାହିଁ ବଉଳ। ବୋଉ ସିଆଡ଼େ ଚାହିଁ ବସିଥିବ ମୋତେ। ଘରେ ଆସି ପହଞ୍ଚିବା ଆଗରୁ ଭଲ କରି ବର୍ଷା ଆରମ୍ଭ ହୋଇଗଲା। ଭିତର ଘର ପିଣ୍ଡାରେ ବୋଉ ମୋତେ ଦେଖିପାରି କହିଲା, ବର୍ଷାଟାରେ ତିନ୍ତିଲୁ ନା ଗୋଟିଏ ପଣେ। ଲୁଗା ପାଲଟି ପକେଇ ଶୋ ଯା। ବୋଉ ଚାଲିଗଲାରୁ ତୁନି ତୁନି ଯାଇ ଘରେ କବାଟ କିଳି ସେଇ ଓଦା ଲୁଗାରେ ଶୋଇପଡ଼ିଲି। ନାଥ ନନାଙ୍କ ଦିହ ଲାଗି ବାସୁଥିଲା ସେ ଲୁଗା। ମନେ ହେଲା ଆଜି ମୋର ମଧୁଶଯ୍ୟା। ଆଉ 2-4 ଦିନ ପରେ ସତକୁ ସତ ମୋର ଶାଶୁଘରକୁ ଯିବା ଆୟୋଜନ ଯୋଉଠୁ ପ୍ରବଳ ଭାବରେ
ଚାଲିଲା। ଭୟ ଆଉ ଭାବନାରେ ଦରମରା ହୋଇ ଦିନ ରାତି ଖାଲି ବିଛଣାରେ ପଡ଼ି ରହିଲି। ମୋର କିଏ ଅଛି ଏତେବେଳେ ମନ କଥା ବୁଝି ମୋତେ ସଙ୍କଟରୁ ରକ୍ଷା କରିବ? ନିରୀହ ଛେଳି ଛୁଆକୁ ବଳି ଦେବାକୁ ନେଲାବେଳେ ତା ଆଖିରେ କରୁଣ ମିନତି କିଏ ଶୁଣେ କି? ମଣିଷ ଜନ୍ମ ପାଇ ମୋ ଦଶା ଯେ ଆଜି ତାଠଉଁ ବଳେ। ଆଜି ମୋତେ ପିଲାଦିନର ପରିଚିତ ଥାନ ଛାଡ଼ି ସବୁଦିନ ପାଇଁ ଯିବାକୁ ହବ କୋଉ ଅଜଣା ଅଚିହ୍ନା ଲୋକଙ୍କ ମେଳକୁ। ମୋ ଯିବା କଥା ହେଲା ଦିନୁ ବୋଉ ତ ସବୁଦିନେ ଟିକେ ଟିକେ କାନ୍ଦୁଥିଲା। ସେଦିନ ତାର ଆଉ କାନ୍ଦଣା ବାଧା ମାନିଲା ନାହିଁ। ମୋତେ ଧରି ସକାଳୁ ସଞ୍ଜ ଯାଏ ଭାରି ବିକଳ ହୋଇ କାନ୍ଦିଲା। ମୁଁ ତା ସାଙ୍ଗେ କାନ୍ଦିଲି। କାନ୍ଦି କାନ୍ଦି କେତେବେଳେ ଅଚେତ ହୋଇ ପଡ଼ିଛି ମୁଁ ଜାଣିନା। ଚେତା ହେଲା ବଡ଼ମା ଯେତେବେଳେ ମୋତେ ନେଇ ସବାରିରେ ବସାଇ ଦେଲେ। ସବାରି କବାଟ ଫାଙ୍କରେ ନାଥନନାଙ୍କ ଦେହ ଦିଶୁଥିଲା। ମୁଁ ତାଙ୍କ ଲୁଗା କାନି ଜୋରରେ ମୁଠେଇ ଧରି କାନ୍ଦିବାକୁ ଲାଗିଲି। ନାଥନନା ସେତେବେଳ ଯାଏଁ ଖୁବ୍ କାନ୍ଦ ସମ୍ଭାଳିଥିଲେ, ଆଉ ପାରିଲେ ନାହିଁ। ମୋତେ ବୁଝେଇ ବୁଝେଇ ଅନେକ ବାଟ ସବାରି ସଙ୍ଗେ ସଙ୍ଗେ ଗଲେ। ତାପରେ ଫେରି ଆସିଲେ। ବାଟ ଦୁଇପଟେ ପିଲାଦିନ ଚିହ୍ନା ମୋର ଗଛ ପତର ସବୁ, ଯାହା ଛାଇରେ ବସି କେତେ ନିଶୁନ ଦିହରେ ମୋର ନାଥନନାଙ୍କ ସାଙ୍ଗେ କଟି ଯାଇଛି। ଗୋଟି ଗୋଟି ହୋଇ ମୋଠଉଁ ବିଦା ହୋଇ ପଛକୁ ଚାଲିଗଲେ। ଗାଁ ମୁଣ୍ଡର ସେଇ ଗହଳିଆ ତାଳବଣ, ଜ୍ୱର କୂଳେ କୂଳେ ବାଉଁଶ ବଣର ନହକା ଛାଇ ତଳେ ଶିଉଳି ଲଗା ସେଇ ବଡ଼ ପଥରଟି, ଗାଧୋଇଲା ବେଳେ ନିତି ଯାହା ଉପରେ ଗୋଡ଼ ଘଷେ, ସବାରିର ଅଳ୍ପ ଫାଙ୍କ ବାଟେ ସମସ୍ତେ ମୋତେ ଥରେ ଥରେ ଚାହିଁଗଲେ। ଆଉ ତ ଏମାନଙ୍କୁ ଦେଖିବି ନାହିଁ। ଆଖି ମୋର ଲୁହରେ ପୂରିଗଲା। ଟିକିଆରେ ମୁହଁ ମାଡ଼ି ମଲାଙ୍କ ପରି ପଡ଼ି ରହିଲି। ଦୂର ଗାଁ କୋଉଠି ଗୋଟାଏ ନଡ଼ିଆ ଗଛର ପତର ପାଲିଙ୍କିରେ ଚଢ଼ି ସେତେବେଳେ ଅଷ୍ଟମୀ ଚାନ୍ଦ ଶାଶୁଘରକୁ ଯାଉଥିଲା। ଗଛ ଛାଇ ଛଇଁଲା ଗାଁ ଦାଣ୍ଡରେ ତାର ଅନୁକୂଳ ଚିତା ପଡ଼ିଥିଲା କେତେ ଜାତିରେ। ରାତି ଗୋଟାକ ବାଟରେ କଟିଗଲା। ତହିଁ ଆରଦିନ ସକାଳେ ମୋତେ କେତେ ଜଣ ମାଇପେ ଧରାଧରି କରି ନେଇ ଗୋଟାଏ ବେଦୀରେ ବସାଇଲେ। ଲୋକ ଗହଳି ଆଉ ଗରମରେ ମୋର ନିଶ୍ୱାସ ବନ୍ଦ ହୋଇଗଲା ପରି ଜଣାଯାଉଥିଲା। ସ୍ୱାମୀ ଠିକ୍ ମୋ ପାଖରେ ବସିଥାନ୍ତି। ଦେହକୁ ଦେହ ଲଗାଲଗି ହୋଇ ଗୋଟାଏ ମସିଣା ଉପରେ। ଏତେ କଷ୍ଟରେ ସୁଦ୍ଧା ଭାରି ମନ ହେଉଥାଏ ତାଙ୍କ ମୁହଁ ଟିକେ ଦେଖିବାକୁ। ଅହଣା ଭିତରେ ବହୁ କଷ୍ଟରେ ମୁହଁକୁ ଟେକି ଟେକି ତାଙ୍କୁ ଦେଖିଲି। ହାୟ ଭଗବାନ, ନ ଦେଖିଲେ ବୋଧହୁଏ ଭଲ ହୋଇଥାନ୍ତା ସେ ରୂପ। ପୋଡ଼ା କାଠ ପରି ରଙ୍ଗ। ସେଥିରେ ମୁହଁଯାକ ବସନ୍ତର ଦାଗ ଯେମିତି ସିଂହ ହୋଇଯାଇଛି। ଏଇ ମୁହଁ, ଲାବଣ୍ୟର ଲେଶ ଯାହାକୁ ଛୁଇଁ ନାହିଁ। ଏଇଆକୁ ଚାହିଁ ମୋତେ ଦୁନିଆର ସବୁ ସୌନ୍ଦର୍ଯ୍ୟ ପାଶୋରିବାକୁ ପଡ଼ିବ। ତରୁଣ ଜୀବନର ସତ ମନପା ଏଇଠି ସାର୍ଥକ ହବ ତ? ଆଖି ଆଗରେ ମୋର ସବୁ ଅନ୍ଧାର ଦିଶିଲା। ତଳକୁ ମୁଣ୍ଡ ପୋତି କୌଣସି ମତେ ବସି ରହିଲି ଭଣ୍ଡାରୁଣୀ ହାତ ଉପରେ ଆଉଜି, ନଇଲେ ବୋଧହୁଏ ପଡ଼ି ଯାଇଥାନ୍ତି। କର୍ମ ସରିଲା ପରେ ଜଣେ କିଏ ବୋଧହୁଏ ଘର ପୋଇଲି ମୋତେ ଆଣି ଆଉ ଗୋଟାଏ ଘରେ ବସାଇ ଦେଇଗଲା। ତାପରେ ଗୋଟି ଗୋଟି କରି କେତେ ଗୁଡ଼ାଏ ମାଇପେ ସେ ଘରକୁ ଆସିଲେ ମୋତେ ଦେଖିବା ପାଇଁ। ଦଣ୍ଡକ ଭିତରେ ଲୋକ ଗହଳରେ ସେ ଘରେ ଆଉ ତିଳ ପକାଇବାକୁ ଜାଗା ରହିଲା ନାହିଁ। ମୁହଁ ଦେଖା ପର୍ବ ସରିଲା। ସମସ୍ତେ ମୋ ରୂପ ବିଷୟରେ ଯେ ଯାହା ମତ ପ୍ରକାଶ କରି ବାହାରକୁ ଚାଲିଗଲେ। ଶେଷକୁ ଦୁଇ ଚାରୋଟି ଟୋକୀ, ପ୍ରାୟ ମୋରି ବୟସ ହେବ ସେମାନଙ୍କର, ସେ ଘରୁ ଆଉ ଗଲେ ନାହିଁ। ମୋତେ କଥା କୁହାଇବା ଲାଗି କୁକୁର ମାଛି ପରି ଲାଗି ରହିଲେ ମୋ ସାଙ୍ଗେ। ଭାଗ୍ୟକୁ ଆଉ ଜଣେ ବୁଢ଼ୀ ସେ ଘରକୁ ଆସିଲେ। ତାଙ୍କୁ ସବୁ ଦେଖି ଗାଳି ଦେଲେ। ପିଲାଟା କାଲିଠୁଁ କିଛି ନ ଖାଇ ହାଲିଆ ହୋଇ ପଡ଼ିଛି। ତମେ ସବୁ ତା ସାଙ୍ଗେ କାହିଁକି ସେମିତି ନଗାଇଛ କିଲୋ? ଯା ସେ ଟିକେ ଶୋଉ। ସେମାନେ ସବୁ ମୁହଁ ଚାହିଁ ଚାହିଁ ହୋଇ ହସିଲେ। ତାପରେ ଗୋଟି ଗୋଟି ହୋଇ ଉଠିଗଲେ ସେ ଘରୁ। ସେ ବୁଢ଼ୀଟି ମୋତେ ଶୋଇବାକୁ କହି ଘର କବାଟ ଆଉଜି ଦେଇ ଚାଲିଗଲେ। ହାୟ ମୋତେ ପୁଣି ନିଦ ମାଡ଼ିବ। ଏକୁଟିଆ ହେଲାରୁ ମୋ ସ୍ୱାମୀଙ୍କ କଥା ପୁଣି ମନେ ପଡ଼ିଲା। ସେ ଆସିବା ସମୟ ହେଲା। ଆମ ଶାସ୍ତ୍ର ଅନୁସାରେ ଯାହାଙ୍କର ମୁଁ ସ୍ତ୍ରୀ ହୋଇସାରିଛି। ମୁଁ ପୁଣି ତାଙ୍କ ଦ୍ୱିତୀୟ ସ୍ତ୍ରୀ। ଆଗ ସ୍ତ୍ରୀ ମରିଥିଲେ ବର୍ଷକର ଗୋଟିଏ ପୁଅ ରଖି। ସେଇଦିନୁ ଆଜି ଯାଏ ମୋ ପାଇଁ ଏ ଯେମିତି ବାଟ ଚାହିଁ ବସିଥିଲେ। ବୟସରେ ସେ ମୋ ବାପାଙ୍କ ସାଙ୍ଗର ହେବେ। ଏଇଆଙ୍କ ସାଙ୍ଗରେ ପୁଣି ମୋତେ ସବୁଦିନେ ଘର କରିବାକୁ ପଡ଼ିବ ସରିସମ ହୋଇ। ଏଇ ମୁହଁକୁ ଚାହିଁ ମୋତେ ପୁଣି ପିଲାଦିନର ସବୁ ସ୍ନେହ ମାୟା ଭୁଲିବାକୁ ହେବ ତ? ସେତିକିବେଳେ ମନେ ପଡ଼ିଗଲା ମୋର ଆଉ ଗୋଟିଏ ଲାବଣ୍ୟ ସିନ୍ଧୁ ପଖଳା ଚିରପରିଚିତ ମୁହଁ। ବିଧାତାଙ୍କର ସବୁ ସୁନ୍ଦର ସୃଷ୍ଟି ଯାହା ଦେହରେ ସାର୍ଥକ ହୋଇଯାଇଛି, ସେ ମୁହଁ ଆଉ ମୋ ସ୍ୱାମୀଙ୍କ ମୁହଁ। କେତେ ପ୍ରଭେଦ, କେତେ ଫରକ ୟା ଭିତରେ। ତୁଳନା କରିବାକୁ ସୁଦ୍ଧା ଲାଜ ମାଡ଼େ। ସେ ପୁଣି ତ ମୋତେ ଅପ୍ରାପ୍ତ ହୋଇ ନଥିଲେ। କିନ୍ତୁ ଆଉ ଭାବି ପାରିଲି ନାହିଁ।
ମନେ ହେଲା ଏମିତି ଭାବିଲେ ମୁଁ ପାଗଳ ହୋଇଯିବି। କିନ୍ତୁ ଏହି ଚିନ୍ତାରେ ପାଗଳ ହୋଇଯିବା କେଡ଼େ ସୁଖକର ମନେ କଲି। ସୂର୍ଯ୍ୟ ବୁଡ଼ି ଯାଇଥିଲେ ଅନେକ ବେଳୁ। ଦିନ ଆଲୁଅ କ୍ରମେ ଲିଭି ଆସିଲା। କୋଠାଘର, କିନ୍ତୁ ଜଳା କବାଟି ମୋଟେ ନଥିଲା। ମୁଁ ଯେଉଁ ଘରେ ବସିଥିଲି, ଅନ୍ଧାର ଘର ଭିତରେ ଚୁପ୍ ହୋଇ ଅନେକ ବେଳ ଯାଏ ବସି ରହିଲି। ବାହାରେ କୋଉଠି କେତେ ଦୂରରେ ସଞ୍ଜ ଘଣ୍ଟି ବାଜିଗଲା। ଘରେ ଘରେ ଦୀପ ଲାଗିଲା। କେତେବେଳ ପରେ 2-4 ମାଇପେ ଆସି ମୋତେ ଆଉ ଗୋଟାଏ ଘରକୁ ନେଇଗଲେ। ସେ ଘରଟା ବି ଏମିତି ଅନ୍ଧାର। ଖାଲି ଘର କୋଣରେ ଗୋଟିଏ ଦୀପ ମିଞ୍ଜି ମିଞ୍ଜି ହୋଇ ଜଳୁଥିଲା। ସେଇ ଅଳ୍ପ ଆଲୁଅରେ ଦେଖିଲି, ଘରର ଗୋଟାଏ ପାଖରେ ବଡ଼ ପଲଙ୍କଟାଏ, ତା ଉପରେ ବିଛଣା ପଡ଼ିଛି। ଏମାନେ ମୋତେ ନେଇ ଘର କୋଣରେ ଖଣ୍ଡେ ସପ ଉପରେ ବସାଇ ଦେଇ ସେ ଘରୁ ଚାଲିଗଲେ। ବୁଝିପାରିଲି କାହିଁକି ମୋତେ ଏ ଘରୁ ଅଣା ହୋଇଛି। ବିଜୁଳି ମାରିଲା ପରେ ଘଡ଼ଘଡ଼ି ଗର୍ଜନକୁ ଯେମିତି ଲୋକେ ଭାବି ନିଅନ୍ତି। ଗୋଟାଏ ଅଜଣା ଭୟରେ ଦେହ ମୋର ଥରି ଉଠିଲା। ଛାତି ଦାଉଁ ଦାଉଁ ପଡ଼ିଲା। ଭାବିଲି କାହିଁକି ମୁଁ ଏତେ ଡରୁଛି। ସେ ତ ବାଘ ସାପ ନୁହନ୍ତି, ମୋତେ ଖାଇଯିବେ। ତୁଚ୍ଛାଟାକୁ ଏତେ ଡରିବି କାହିଁକି। ଘଡ଼ିଏ ଖଣ୍ଡେ ବିତିଗଲା। କେହି ଆସିଲେ ନାହିଁ ସେ ଘରକୁ। ମନରେ ଟିକିଏ ଦମ୍ଭ ଆସିଲା। ଭାବିଲି ଯେଡ଼େ ଅସୁନ୍ଦର ସେ ହୁଅନ୍ତୁ, ମୁଁ ତ ତାଙ୍କରି ସ୍ତ୍ରୀ। ତାଙ୍କ ଛଡ଼ା ମୋର ଆଉ ଗତି କ'ଣ ଅଛି। ମୋର ମନକୁ ନ ଆସିଲେ ସଂସାର ଲୋକେ ତ ମୋ ଦୁଃଖ ଶୁଣିବେ ନାହିଁ। ଅଧିକ ହସିବେ ସମସ୍ତେ। ମୁଁ କ'ଣ ୟାଙ୍କୁ ଭଲ ପାଇ ପାରିବି ନାହିଁ। ଦେଖିବି ଚେଷ୍ଟା କରି, ପ୍ରାଣ ସବୁ ବଳ ଖରଚ କରି, ତାଙ୍କ ପ୍ରତି ମନର ସବୁ ବିମୁଖତାକୁ ସହିନେଲେ ତ ଯିବ। ନା ନା, ମୁଁ ଥରେ ଦେଖିବି ଚେଷ୍ଟା କରି, ୟାଙ୍କୁ ଭଲ ପାଇବାକୁ। ନିଶ୍ଚୟ ନିଶ୍ଚୟ। ସାରାଦିନର ଅନିୟମ ଓ ଅବସାଦରେ ଆଖି ଦି'ଟା ନିଦରେ ଭାରି ହୋଇ ଆସିଥିଲା। ଆଉ ସିଧା ହୋଇ ବସିପାରିଲି ନାହିଁ। ସେଇଠି ସେମିତି ଶୋଇପଡ଼ିଲି। କେତେବେଳେ ମୋତେ ନିଦ ହୋଇଯାଇଛି ଜାଣେନା। ହଠାତ୍ କାହା ଥଣ୍ଡା ହାତ ଲାଗି ନିଦଟା ମୋର ଚଉକିନା ଭାଙ୍ଗିଗଲା। ଧଡ଼ପଡ଼ ହୋଇ ଉଠି ବସି ମୁଣ୍ଡରେ ଲୁଗା ଦେଇଦେଲି। ଛାତିଟା ଦୁମ୍ ଦୁମ୍ ହୋଇ କମ୍ପିଗଲା। ସେଇ ଅଳ୍ପ ଆଲୁଅରେ ମୁଣ୍ଡରେ ଲୁଗା ଦେବା ଭିତରେ ଚିହ୍ନିପାରିଲି ସେ ମୋ ସ୍ୱାମୀ। ଦୀପଟା ଆହୁରି କମି କରିଦେଇ ସେ କହିଲେ, ଆ ବିଛଣାକୁ। କିଛି କହିଲି ନାହିଁ। ସେ ମୋ ପାଖକୁ ଆସିଲେ। ଦୁଇ ହାତରେ ମୋତେ ଏକ ରକମ ବିଛଣା ପାଖକୁ ଟେକି ନେଇ କହିଲେ, ଉପରକୁ ଯା। ଖଟ ଉପରେ ପୁଣି ଠିଆ ହେବା ଦେଖି ସେ ତଳକୁ ଓହ୍ଲାଇ ଆସିଲେ। ମୁଣ୍ଡରୁ ମୋର ଓଢ଼ଣା ଟେକି ଦେଇ ହସି ହସି କହିଲେ, ଏତେ ଲାଜ ଗୋଟାଏ କ'ଣ? ମୋତେ ଭଲ ଲାଗେ ନାହିଁ ସେଗୁଡ଼ା। ଏଇ ପହିଲୁ ବୋଧହୁଏ ମୁଁ ତାଙ୍କୁ ହସିବାର ଦେଖିଲି। କିନ୍ତୁ ମନେ ହେଲା ନ ଦେଖିଥିଲେ ବରଂ ଭଲ ହୋଇଥାନ୍ତା। ଭଗବାନ! ହସ ପୁଣି ମଣିଷଙ୍କର ଏମିତି ବିକୃତ, ମୋର ଏ ଧାରଣା ନଥିଲା। ମୋତେ ଚୁପ୍ ହୋଇ ଠିଆ ହେବାର ଦେଖି ସେ ଆହୁରି ପାଖକୁ ଆସିଲେ। ଦୁଇ ହାତରେ ମୋ ହାତକୁ ଧରି ଖଟ ଉପରକୁ ଟାଣିଲେ। ମୁଁ ତାଙ୍କ ହାତକୁ ଟିକିଏ ଠେଲି ଦେଇ ପଛକୁ ଘୁଞ୍ଚି ଆସିଲି। ସେ ପୁଣି ମୋ ହାତକୁ ଧରି ରାଗରେ ଟାଣ କରି କହିଲେ, ଇଏ କ'ଣ? ମୁଁ ଖାଇଯାଉଛି ନା କ'ଣ ତୋତେ? କହୁ କହୁ ମୋତେ ପାଖକୁ ଭିଡ଼ି ନେଲେ ଏତେ ଜୋରରେ ଯେ ମୁଁ ସମ୍ଭାଳି ନ ପାରି ଏକ ରକମ ତାଙ୍କ ଛାତି ଉପରେ ଆଉଜି ପଡ଼ିଗଲି। ପୁଣି ସିଧା ହେବା ଆଗରୁ ସେ ମୋ ମୁହଁକୁ ଟେକି ଧରି ଚୁମ୍ବନ କଲେ। ବିଜୁଳି ପରି ତାଙ୍କୁ ଦୁଇ ହାତରେ ଠେଲି ଦେଇ ଖଟ ଉପରୁ ଓହ୍ଲାଇ ଆସିଲି। ଛି ଛି, ଏ ମଣିଷ ନା କ'ଣ? ଦେହ ଗୋଟାକ ଝିମି ଝିମି ହୋଇଗଲା ଘୃଣା ଆଉ ରାଗରେ। କିନ୍ତୁ ମୋ ବ୍ୟବହାର ଦେଖି ସେ ବୋଧହୁଏ ସତରେ ରାଗିଗଲେ। ଦୁଇ ହାତରେ ମୋତେ ପିଲାଙ୍କ ପରି ଖଟ ଉପରକୁ ଟେକି ନେଇ ଜୋର କରି କହିଲେ, ଶୋ ଏଠି। ସେଇ ବିଛଣାରେ ସେମିତି ପଥର ପରି ବସି ରହିଲି ମୁଁ। ଏଡ଼େ ଅଭଦ୍ର ଇତର ଏ। ବାହା ହୋଇଛନ୍ତି ବୋଲି କ'ଣ ଏମିତି ବଳ ପ୍ରୟୋଗ କରି ଏ ମୋ ମନ ପାଇବେ? ହାୟ ହାୟ, ମୁଁ ପୁଣି ଏୟାଙ୍କ ଭଲ ପାଇବାକୁ ଚେଷ୍ଟା କରିବି ବୋଲି ଆଉ କେତେ ଦଣ୍ଡ ଆଗରୁ ପ୍ରତିଜ୍ଞା କରୁଥିଲି। ବିଛଣାରେ ଅନ୍ୟ ଆଡ଼କୁ ମୁହଁ କରି ସେ ଶୋଇଥିଲେ। ମନେ କଲି ବୋଧହୁଏ ଶୋଇପଡ଼ିଲେଣି। ସେ ବିଛଣାରେ ତାଙ୍କ ସାଙ୍ଗରେ ଏକାଠି ଶୋଇବାକୁ ମୋର ମନ ହେଲା ନାହିଁ। ତଳେ ଶୋଇବାକୁ ମନେ କରି ଉଠି ଆସୁଛି। ସେ ମୋ ଲୁଗା କାନି ଧରି ପକାଇ ପଚାରିଲେ, କୁଆଡ଼େ ଯାଉଛୁ? ମନେ ହେଉଥାଏ ବଡ଼ ପାଟି କରି କହିବାକୁ, ଯମ ଘରକୁ। କଥାର ଜବାବ ନ ପାଇ ସେ ଭାରି ଚିଡ଼ିଗଲେ।